नमस्कार महापंचायत स्वतंत्र अध्याय को स्वागत करुच्ची मुझ शांतिभूषण आज महापंचायत प्रसंग रही प्रोत्साहन लुट आम कौ जाजपुर लघु खनिज द्रव्य लुट्र कथा बर्ष बर्ष धरी लुट हो पथर खादान जी एरिया लिज दि जाए बाहर बेआईन भाव खनन होमती जो बाली खादान अच्छी जी एरिया लिज दि जाए बाहर खनन होभगर इनक्वारी होदंत होक्शन होने कौटी 69 कोटी फाइन कौटी 25 कोटी फाइन किंतु से फाइन आदाय होने जोरीमाना आदाय होने ऑफिसर के विरोध में आक्शन नापी कहुची सुपारिश होती आक्शन सुन आज महापंचायत स्थानीय लोक मैंने जाजपुर से मैंने निशाप करेंगे प्रकृत में जो बेआईन ब्लास्टिंग होदान पाखे जो बाली खादान जो चोरी होधारण लोकों पर यार कौन प्रभाव पड़ू द्वितीय कथा हूँ ये अतिथि मैंने अच्छा भितर अतिथि अच्छा आरटीआई आक्टिविस्ट जो मैंने अभियोग कर लोकायुक्त मामला चली एनजीटी को मामला जामती कि सुप्रीम कोर्ट पर्यंत मामला आलोचना करवा जो मैंने आम सहित अतिथि अच्छा मुझे परिचय करदे मो बापटू स्थानीय सरपंच विपिन ओझा अच्छा पाखक सर्वे सर्वे उरा जे सूचना अधिकार कर्मी अच्छा पाखक सतीश विश्वाल बीजेडी नेता आ धर्मशाला पहाड़ पर्वत सुरक्षा मंच से सभापति अच्छा पाखक सुदीप पंडा अच्छा बीजेपी साधारण संपादक जाजपुर जिला समस्त को स्वागत करुच्ची प्रथमे जो प्रसंगे जा लोकायुक्त को अभियोग कर प्रोत्साहन केमी लुट हो आरटीआई आक्टिविस्ट कह सर्वेश्वर बाबू जे जो तथ्य जाजपुर अच्छे आम पाखे हस्तगत होती कहे डंकारी बिछाखंडी आरुहा राहाड़पुर बाघुआ बाजवाटी एमती 6-7 पहाड़ जो खनन पर लीज दिखाई किंतु लीज एरिया बाहर जो खनन हो बेआईन ब्लास्टिंग होटी कोटी टकर संपत्ति राजस्व लुट हो पचर किए आपत जो अभियोग करते से अभियोग कौन इनक्वारी समस्त को आज महापंचायत नमस्कार अभिनंदन देखु धर्मशाला गोटे पटे प्राकृतिक संपद भरा पर्वत रही विगत वर्ष वर्ष पुरुष पुरुष धरी दंडायमान रही अंपटे ब्राह्मणी खरस्वता ये मध्य नदी प्रवाहित होलुअ प्रवाहित होता बेले किंतु वर्तमान लघु खनिज संपद जो भाई भाव लुट हो आगामी पीढ़ी आम कह जी एटी गोटे पहाड़ थिला पहाड़ नथिबो पोखरी हो सारे मु सर्वप्रथमे कह चाहे सारेई पहाड़ सारेई पहाड़ 2000 ये पूरा वंशानुक्रमिक लुट चली 2009 मसीह मु आरंभ कली 12 मसीह मु हाइकोर्ट गली आरआई पाखु आरडीस पर्यंत जीवापुर हाइकोर्ट गली हाइकोर्ट रे विजिलेंस को निर्देश देले तदंत करने 16/5/2012 रे विजिलेंस किंतु तदंत आल दिन गड़े चलला तापर मु विजिलेंस ऑफिस रे धारणा देवा पर 17/6/2017 मसीह रे विजिलेंस तार चार्जशीट करथ सारे पार्ट रे कोन लुटि जे कहि दंतु सेठी मोरम बोल्डर सेतबेले एते नथिला ए जो कोला पत्थर एते डंगरे उठु नथिला जहा फळ रे सेतले मोहरम बोर्डर विपुल परिमाण रो चालान होतिला आ सब जगार से भली लुट चलथला जहा को नेकिर मु सेतबेले हाईकोर्ट जाइथिले हाईकोर्ट निर्देश रे विजिलेंस इनक्वायरी करथला किंतु परवर्त समय रे दुई जण लीज धारी जे हेमंत जेना एवं सूर्यणी बेहुरा सारे ग्राम रो तांको नारे प्रचारसीट होता बेले दुई जण आरआई संग्राम केशरी प्रधान एवं आउ जणे आरआई नाम चार्जशीट होता एवं दुई जण तहसीलदार रवींद्र सावत एवं रंजन जेना तांको नाम आसीला जाजपुर जिलार पूर्वतन उपजिलापाल धनंजय स्वाईंजी अच्छा एवं से लोकसभा भवन अधिष्ठित अच्छा नाम चार्जशीट होती कि सरकार प्रमोशन दे बर्तमान लोकसभा भवन से अधिष्ठित अच्छा धर्मशाला हूँ तार हब पलटि लुट रब बर्तमान धर्मशाला ही पलटि डंकारी डंकारी गोटे महालुट चली गोटे संगठित ढंग से गोटे लुट चली जहाँ ना आपड़ अभियोग करेंगे अभियोग कलापर से ही प्रोत्साहन देवे कारण ता ना अभियोग सी जा तहसीलदार पाखे पहुँचिक तार भेटीटा दे भेटी देलापर सहित जो डीलटा है सी तार
ବ୍ୟବସ୍ଥା ରହି ତାକୁ ହିଁ ଦେବେ। ମୋର କହିବା କଥା ଆପଣ ଟିକେ ସଂକ୍ଷେପରେ କହିଦିଅନ୍ତୁ, ମୁଁ ପୁଣି ଆପଣଙ୍କୁ ଡିଟେଲ ଆସିବି ଯେ କୋଉଠି କେତେ ଟଙ୍କା ଲୁଟ ହେଇଛି, କୋଉଠି କେତେ ଟଙ୍କା ଲୁଟ ହେଇଛି। ଯୋଉ ଡଙ୍କାରୀରୁ 30,000 କୋଟି ଟଙ୍କା ଲୁଟ ହେଇଛି, ଏକମାତ୍ର ଶିବା ଜେନା 10,000 କୋଟି ଲୁଟ କରିଛି ଏବଂ ଡଙ୍କାରୀରେ। ମୋର କହିବା କଥା ଯେ ତଦନ୍ତ ସମୟରେ ସେ ଭିଜିଲାନ୍ସ ହଉ, ଡାଇରେକ୍ଟର ଅଫ୍ ଇନକ୍ୱାରି ହଉ, କିମ୍ବା ଲୋକାୟୁକ୍ତଙ୍କର ଯେଉଁ ଟିମ୍ ଅଛନ୍ତି ତଦନ୍ତକାରୀ ଅଧିକାରୀ, ସିଏ ଚୋର ଧରିପାରୁଛନ୍ତି, କିନ୍ତୁ ଧର୍ମଶାଳା ତହସିଲଦାର ଚୋର ଧରିପାରୁନାହାନ୍ତି। ବର୍ଷ ବର୍ଷ ଧରି ଲୁଟ ଡଙ୍କାରୀରେ ଆପଣଙ୍କୁ 30,000 କୋଟିର ଲୁଟ ହେଇଛି। ବିଛାଖଣ୍ଡି ଅଛି, ଆରୁଆ ଅଛି, ରାହାଡ଼ପୁର ଅଛି, ସବୁ ଜାଗାରେ ଚାଲିଛି। ତ୍ରିନାଥ ଜେନା ଯିଏ ଶିବା ଜେନାର ସହଯୋଗୀ, ସିଏ ମଧ୍ୟ 10 କୋଟି ଲୁଟ ସ୍ୱୀକାର କଲେ। ସିଏ ତହସିଲଦାରଙ୍କ ପାଖ ସାମ୍ନା ଚେୟାରରେ ବସୁଛନ୍ତି, କେମିତି ଆମେ ପାହାଡ଼ ନେବୁ, କାରଣ ତହସିଲଦାର ତାଙ୍କ ସାଙ୍ଗରେ ଭେଟି ନେଇ ସାରିଲେଣି, ତାଙ୍କର ସୁନା ବିସ୍କୁଟ ଚାଲିଛି, ତେଣୁ ସେଠି ଅସୁବିଧା କ'ଣ? ଏ ଲୁଟ୍ର ପ୍ରୋତ୍ସାହନରେ ପଛରେ ସରକାରୀ ପ୍ରୋତ୍ସାହନରେ ଲୁଟ୍ ଚାଲିଛି, ସରକାରୀ ପ୍ରୋତ୍ସାହନରେ ଲୁଟ୍ ଚାଲିଛି। ଆଚ୍ଛା, କାରଣ ମୁଁ ଆପଣଙ୍କ ପାଖକୁ ଆଉଥରେ ଆସିବି, ଯେହେତୁ ଆମ ପାଖରେ ସରକାରୀ ଦଳର ଲୋକ ବି ଅଛନ୍ତି ଏବଂ ସିଏ ମଧ୍ୟ ଯାଜପୁର ଜିଲ୍ଲାର ଏ ଯେଉଁ ପାହାଡ଼ ପର୍ବତ ସୁରକ୍ଷା ମଞ୍ଚରେ ମଧ୍ୟ କାମ କରୁଛନ୍ତି ସତୀଶ ବାବୁ। ଏ ଯେଉଁ ଅଭିଯୋଗ ହେଉଛି ଯେ ବର୍ଷ ବର୍ଷ ଧରି ସରକାରୀ ପ୍ରୋତ୍ସାହନରେ ଲୁଟ୍ ହେଉଛି ପୁରା ଯାଜପୁରରେ, ଡଙ୍କାରୀ, ବିଛାଖଣ୍ଡି, ଆରୁଆ, ରାହାଡ଼ପୁର, ଆପଣ ତ ଡଙ୍କାରୀ ପାଇଁ ଉଦ୍ୟମ କରୁଥିଲେ କେମିତି ଡଙ୍କାରୀ ଲୁଟ୍ ନ ହେବ, ପ୍ରକୃତରେ ଇଏ ସତ ସରକାରୀ ପ୍ରୋତ୍ସାହନରେ ଲୁଟ୍ ହେଉଛି? ମୁଁ ଆପଣଙ୍କୁ ଆଗ ପ୍ରଥମ କହି ରଖେ, ଶାନ୍ତି ବାବୁ ଟିକେ କହିବାକୁ ଦେବେ, କିଛି ଲୋକ ବି ପ୍ରଶ୍ନ ଉଠାଉଥିଲେ ପାହାଡ଼ ପର୍ବତ ସୁରକ୍ଷା ପ୍ରସଙ୍ଗରେ। ପାହାଡ଼ ପର୍ବତ ଆମେ କେହି ସୃଷ୍ଟି କରିନା, ଭଗବାନ ଶ୍ରୀ ଜଗନ୍ନାଥ ସୃଷ୍ଟି କରିଛନ୍ତି। ଏତେ ବୋକା ନଥିଲେ ସିଏ ପାହାଡ଼ ସୃଷ୍ଟି କରିଥିଲେ। ପାହାଡ଼ ପର୍ବତ ସୃଷ୍ଟି ଆମ ପାଇଁ ଏଇଥିପାଇଁ ହେଇଥିଲା, ତା ଭୂତଳ ଜଳକୁ ନିୟନ୍ତ୍ରଣ କରୁଛି, ଆମ ଜଳବାୟୁ ପରିବେଶକୁ ବି ନିୟନ୍ତ୍ରଣ କରୁଛି। ତାହା ଯଦି ଧ୍ୱଂସ ହେଇଯାଏ ତାହେଲେ ଦେଖିବେ ଆପଣ ଅଣ୍ଟିଆ, କମାଗଡ଼, ଗଡ଼ମତପୁର, କୁକୁଡ଼ାଖେଳି ଏ ଅଞ୍ଚଳରେ ଆଜିକା ଡେଟ୍ରେ କେତେ କିଡ଼ନୀ କ୍ୟାନ୍ସର ରୋଗୀ ମରୁଛନ୍ତି। ଆଚ୍ଛା, ଆମେ ପାହାଡ଼କୁ ପାହାଡ଼ ବିକାଶ ପାଇଁ, ମୋର ଜଣେ ଭାଇ କହୁଥିଲେ ବିକାଶ ପାଇଁ ପାହାଡ଼ ଆବଶ୍ୟକ, କିନ୍ତୁ ତାକୁ ରଖିଥୋଇ ତା'ର ସାମଗ୍ରିକ ବିକାଶ କରି ତା'ର ଆଇନ ଅନୁସାରେ ତାକୁ ଉତ୍ତୋଳନ କରାଯିବା ଦରକାର। ନହେଲେ କିଛି ଦିନ ପରେ, କିଛି ସମୟ ପରେ ଆମ ମାନବ ଜାତି ପାଇଁ, ଜୀବଜଗତ ପାଇଁ ଯେଉଁ ବିପଦ ଆସିବ ତାକୁ କେହି ରକ୍ଷା କରିପାରିବେନି। ବାକି ଆପଣ କହୁଥିଲେ, ଶାନ୍ତିବାବୁ କହୁଥିଲେ, ଏ ସରକାର ସରକାରୀ ପ୍ରୋତ୍ସାହନରେ ହେଉନାହିଁ, ସର୍ବେଶ୍ୱରବାବୁ କହୁଛନ୍ତି, ସର୍ବେଶ୍ୱରବାବୁ କହୁଛନ୍ତି, ଠିକ୍ ଅଛି, ସରକାରୀ ପ୍ରୋତ୍ସାହନରେ ଏହା ହେଉଛି କି ନାହିଁ, ଅଭିଯୋଗ ହେଉଛି, ଅଭିଯୋଗ ହେଉଛି, ଆପଣ ସରକାର ଦଳରେ ଅଛନ୍ତି, ଠିକ୍ ଅଛି। 2015 ଅଗଷ୍ଟ 3, 2016 ଅକ୍ଟୋବର 4 ତୈଳ ସଚିବ କପିଲ ଦେବ ତ୍ରିପାଠୀ 2 ଚିଠି କଲେ ଯେ ଡଙ୍କାରୀରେ ତୈଳ ପ୍ରକଳ୍ପ ହେବାକୁ ଯାଉଛି, ସେଠି ବ୍ଲାଷ୍ଟିଂ ହେଲେ ମାଟି ତଳର ମାଟି ହଲିଯିବ, ସେଠି ବ୍ଲାଷ୍ଟିଂ କରା ନଯାଉ, ସେ ଚିଠିକି ଚପେଇ ଦିଆଗଲା। ଆଚ୍ଛା, ଏବଂ ଆଦିତ୍ୟ ପାଢ଼ୀ ଯେତେବେଳେ ଜିଏଲ ଥିଲେ ଚିଫ୍ ସେକ୍ରେଟେରୀ, 19 ମାର୍ଚ୍ଚ 2018 ମୁଁ ସାକ୍ଷାତ କଲା ପରେ ଡଙ୍କାରୀରେ ବ୍ଲାଷ୍ଟିଂ ବନ୍ଦ କରିଥିଲେ, ପୁନଶ୍ଚ ପ୍ରଶାସନିକ ଚଞ୍ଚକତା କରି କରାଗଲା। ଆପଣଙ୍କର ଯେଉଁ ସର୍ବେଶ୍ୱରବାବୁଙ୍କର ଯେଉଁ ପ୍ରଶ୍ନ ସରକାରୀ ପ୍ରୋତ୍ସାହନରେ ରହୁଛି, ଜଣେ ମୁଖ୍ୟମନ୍ତ୍ରୀ ସବୁ ଜାଗାକୁ ସଠିକ୍ ଭାବରେ, ଠିକ୍ ଭାବରେ, ସଠିକ୍ ସମୟରେ କାର୍ଯ୍ୟାନୁଷ୍ଠାନ ନେବା ସମ୍ଭବ ହେବ ନାହିଁ, କିଛି ସମୟ ଦରକାର। ଆଚ୍ଛା, ବ୍ୟବସ୍ଥାର ପରିବର୍ତ୍ତନ ହେଇଛି, ଜଣେ ଭଲ ତହସିଲଦାର ଆସିଛନ୍ତି, ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ମଧ୍ୟ ପଦକ୍ଷେପ ନେଉଛନ୍ତି, କିନ୍ତୁ ମୋର ଦୃଢ଼ ବିଶ୍ୱାସ ଅଛି ନବୀନ ପଟ୍ଟନାୟକଙ୍କ ସରକାର ଉପରେ ସବୁବେଳେ କିଛି ସମୟରେ ଦେଖିଥିବେ, ଏବେ ବି ମନ୍ତ୍ରିମଣ୍ଡଳ ଗଠନରେ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି ସେମାନଙ୍କୁ ବୟକଟ୍ କରାଯାଇଛି, ସରକାର ପଦକ୍ଷେପ ନେବେ। ନାଇଁ, ମୁଁ ଡିଟେଲରେ ଆସିବି, କିନ୍ତୁ ଯାହା ଅଭିଯୋଗ ହେଉଛି କିଛି ମାତ୍ରାରେ ସତ୍ୟ ଅଛି ନା ପୁରା ସତ୍ୟ? କିଛି ମାତ୍ରାରେ ସତ୍ୟ ଅଛି, ଲୁଟ୍ ହେଉଛି, ପ୍ରୋତ୍ସାହନ ପ୍ରଶାସନ ଦେଉ କିମ୍ବା ସରକାରୀ କଳ ଦେଉ, ସମ୍ପୂର୍ଣ୍ଣ ପ୍ରଶାସନ କଳ। ଆପଣ ଛତିଶଗଡ଼ ଯାଆନ୍ତୁ, ଉତ୍ତରାଖଣ୍ଡ ଯାଆନ୍ତୁ, ସେଠି ବି ଲୁଟ୍ ହେଉଛି। ଆଚ୍ଛା, ସମ୍ପୂର୍ଣ୍ଣ ଏଠି ହବ ନାହିଁ, ଏଠି ନବୀନ ପଟ୍ଟନାୟକ ସରକାର ହବ ନାହିଁ, ବନ୍ଦ କରିବା ପାଇଁ ଗୋଟେ ଧାରା ବ୍ୟବସ୍ଥା ଦରକାର ଚାଲିଛି। ଆପଣଙ୍କର ଏ ଲୁଟ୍ କେବେ ଆରମ୍ଭ ହେଲା? ଉପା ସରକାର ବେଳେ ଲୁଟ୍ ଆରମ୍ଭ ହେଇଥିଲା। ଆଚ୍ଛା, ରାଜ୍ୟରେ କଂଗ୍ରେସ ସରକାର 95-2000 ଗଙ୍ଗାଇ ଡୁବୁରୀ ଲୁଟ୍ କରାଗଲା, ଲୁଟ୍ ସେବେଠୁ ଆରମ୍ଭ ହେଇଛି। ତାପରେ ବି ବିଜେଡି ବିଜେପି ମେଣ୍ଟ ସରକାରରେ ଲୁଟ୍ ଆରମ୍ଭ ହେଲା, ଆମେ ତ ସ୍ୱର ଉଠାଉଛୁ, ଅନ୍ୟମାନେ ବି ଉଠାଉଛନ୍ତି, ଏ ଲୁଟ୍ ଆଜିର ଲୁଟ୍ ନୁହେଁ, ଏ ଲୁଟ୍ ନା ବନ୍ଦ ହେବା ଦରକାର। ଆମେ ତ, ମୁଁ ତ ବିଜୁ ଜନତା ଦଳରେ ଥାଇ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଥାର୍ଡ ଫ୍ଲୋର୍ରେ ଆମର ଯିଏ ସରକାର ଚଳାଉଛନ୍ତି ମୁଖ୍ୟ ପ୍ରଶାସକ, 5 ସଚିବ ବନ୍ଦ ଆମେ ଦୃଷ୍ଟି ଆକର୍ଷଣ କରିଛୁ, ସରକାର ପଦକ୍ଷେପ ନେଉଛନ୍ତି, କାରଣ ଏତେ ଲୋକଙ୍କର ଭାଗ୍ୟ ଭବିଷ୍ୟତ କଥା। ଆମେ ଲୋକଙ୍କୁ ଶିଖାଇବା, ଲୋକ ବିସ୍କୁଟ ଫ୍ୟାକ୍ଟ୍ରି କରନ୍ତୁ, ଚେନାଚୁର ଫ୍ୟାକ୍ଟ୍ରି କରନ୍ତୁ, ବଢି ତିଆରି ଉଦ୍ୟୋଗ କରନ୍ତୁ, ବିରି ଚାଷ କରନ୍ତୁ, ମୁଗ ଚାଷ କରନ୍ତୁ, ପାହାଡ଼ ଲୁଟ୍ କରିକି ଚଳନ୍ତୁ। ଆଇନ ଅନୁସାରେ ଯେତିକି ଲିଜ୍ ଦିଆଯାଇଛି ସେତିକି ଖନନ ହଉ, କିନ୍ତୁ ତା ବାହାରେ ଯେଉଁ 40 କୋଟି ଟଙ୍କାର ଲୁଟ୍ ହେଉଛି, ରାଜସ୍ୱ ତହବିଲକୁ ଆସୁନାହିଁ, ରାଜକୋଷକୁ ଆସୁନାହିଁ, କାହାର ପକେଟକୁ ଯାଉଛି, ତାକୁ ତ ଆପଣ ବିରୋଧ କରୁଛନ୍ତି? ମୁଁ ବିରୋଧ କରୁଛି, ଆଉ ମୋ ସରକାର ମଧ୍ୟ 69 କୋଟି ଟଙ୍କା ଜୋରିମାନା ଡଙ୍କାରୀ ପାହାଡ଼ ଉପରେ କରିଛନ୍ତି। ଆଦାୟ ହେଇଛି କି? ଆଦାୟ ହେଇନି, କାହିଁକି ହେଇନି? ଏଥିପାଇଁ ମଧ୍ୟ ଚାଲିଛି ତର୍ଜମା ଚାଲିଛି,
ଏବଂ ତାର କାର୍ଯ୍ୟାନୁଷ୍ଠାନ ମଧ୍ୟ ଖୁବ୍ ଶୀଘ୍ର ନିଆଯିବ। ଅଣଷଠି ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ସୁଧୀର ବାବୁ, 68 କୋଟି ଟଙ୍କା ଜରିମାନା ହେଲା, ଯିଏ ଲୁଟ୍ କରୁଛି ସିଏ ଦେବ ପଇସା କିନ୍ତୁ ସେ ଦେଉନି, ସିଏ ବାହାନା କରୁଛି ତାକୁ ସୁରକ୍ଷା ଦେଉଛନ୍ତି ପ୍ରଶାସନିକ ଅଧିକାରୀ, ତ ତା ମାନେ ଆମେ କ'ଣ ବୁଝିବା? ଯାହା କହୁଥିଲେ ସତୀଶ ବାବୁ ଆପଣମାନେ ତାଙ୍କ କଥାରୁ ସ୍ପଷ୍ଟ ଭାବେ ବାରି ପାରୁଛନ୍ତି, ଇଏ ସମ୍ପୂର୍ଣ୍ଣ ଗୋଟେ ବ୍ୟବସ୍ଥିତ ଲୁଟ୍। ପୁରା ତଳରୁ ଉପର ପର୍ଯ୍ୟନ୍ତ, ଗାଁରୁ ଥାର୍ଡ଼ ଫ୍ଲୋର୍ ପର୍ଯ୍ୟନ୍ତ ବିଜୁ ଜନତା ଦଳର ନେତା କର୍ମୀ ଆଉ ସରକାରୀ ବାବୁମାନେ ଏ ଲୁଟ୍ରେ ସମ୍ପୃକ୍ତ ଅଛନ୍ତି। ଆପଣ ଖାଲି ପାହାଡ଼ ପର୍ବତର ଲୁଟ୍ କଥା କହୁଛନ୍ତି ନାହିଁ, କଂଗ୍ରେସ ଅମଳରେ ଥିଲା, ବିଜେପି ବିଜେଡ଼ି ମିଶିକି କରୁଥିଲେ ଲୁଟ୍, ଏବେ ବି ଚାଲିଛି, ବିଜେଡ଼ି ସମୟରେ ବି ଚାଲିଛି। ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କ ସରକାରରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରାଯାଉଛି। ଗୋଟିଏ ଟଙ୍କା ଯଦି କେନ୍ଦ୍ର ସରକାର ପଠାଉଛନ୍ତି, ଗାଁର ସାଧାରଣ ଲୋକ ପାଖରେ ସେଇ ଟଙ୍କାଟେ ପହଞ୍ଚୁଛି। ଗୋଟିଏ ଟଙ୍କା ବାଟ ମାରଣାର ବାଟ ନରେନ୍ଦ୍ର ମୋଦି ବନ୍ଦ କରିଛନ୍ତି। ଯେଉଁ କଥା କଂଗ୍ରେସ ସରକାର ସମୟରେ ଚାଲୁଥିଲା ବା ବିଜୁ ଜନତା ଦଳ ସମୟରେ ବର୍ତ୍ତମାନ ବି ଚାଲୁଛି, ରେସନ ସାମଗ୍ରୀ ଗୋଟିଏ ଟଙ୍କାର ଯଦି ପଠାଉଛି, ଗୋଟିଏ ଟଙ୍କାର ତଳେ ପହଞ୍ଚୁଛି, ଏ କଥା କହିବା ବାହାସ୍ଫୋଟ ହେବ ଯେ ସାଧାରଣ ଗରିବ ଲୋକ ଆଜି ଯେଉଁ ଡାଇରେକ୍ଟ ଟ୍ରାନ୍ସଫର କ୍ୟାସ୍ ମାଧ୍ୟମରେ ବେନିଫିଟ୍ ହେଉଛି, ଉପକୃତ ହେଉଛି। କିନ୍ତୁ 20 ବର୍ଷ ଶାସନ କାଳରେ ଯେଉଁ ବିଜୁ ଜନତା ଦଳ ସରକାର ଅଛି, ଆବସୋଲ୍ୟୁଟ୍ ପାୱାର ଆବସୋଲ୍ୟୁଟ୍ କରପ୍ଟରେ ପହଞ୍ଚିଛି। ଆଚ୍ଛା, ଏଠି ସମ୍ପୂର୍ଣ୍ଣ ଗୋଡ଼ି ମାଟି ବାଲି ମରମ କଳାପଥର ସବୁ ଲୁଟ୍ କରୁଛନ୍ତି ସରକାରୀ ବାବୁମାନେ, ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ ମିଳୁଛି, ଇଏ ବ୍ୟବସ୍ଥା ବ୍ୟବସ୍ଥିତ ଭାବରେ ଲୁଟ୍ କରୁଛନ୍ତି। ଆପଣ ପାଖକୁ ଯେଉଁ 25 କୋଟି କଥା କୁହାଯାଉଛି, ପ୍ରଥମେ 25 କୋଟି, ତାପରେ 68 କୋଟି, ଇଏ ଫାଇନ୍ ଜୋରିମାନା ଆଦାୟ କରିବା ପାଇଁ କୁହାଗଲା, ପ୍ରଶାସନ ନୋଟିସ୍ ଦେଲା କିନ୍ତୁ ଆଦାୟ ହେଲା ନାହିଁ। ଆପଣ ତ ଏବେ ସରପଞ୍ଚ ହୋଇଛନ୍ତି ବିଭିନ୍ନବାବୁ, ଆପଣ କୁହନ୍ତୁ, ଇଏ ଆପଣ କେବେଠୁ ଦେଖୁଛନ୍ତି ଏମିତି ଚାଲିଛି? ମାନେ ରାଜକୋଷକୁ ଟଙ୍କା ଯାଉନି, କାହା ପକେଟକୁ ଯାଉଛି, ଏ କଥା ଆପଣ ସହ୍ୟ କରିପାରୁଛନ୍ତି? ରାଜକୋଷକୁ ଟଙ୍କା ଯିବା କଥା, ରାଜକୋଷକୁ ନ ଯାଇକି ଏ ତ ସରକାର ଦେହରେ ଚାପି ହେଇଯାଉଛି। ହଁ, ସରକାରୀ କଳ ଭିତରେ, ହଁ, ଯେ କିଏ ସୁରକ୍ଷା କିଏ ଦେଉଛି? ସୁରକ୍ଷା ସରକାର ଦେଉଛି, ପ୍ରଶାସନ ଦେଉଛି, ପ୍ରଶାସନିକ ଅଧିକାରୀ, ପ୍ରଶାସନିକ ଅଧିକାରୀ ଦିଆଯାଉଛି। ସ୍ଥାନୀୟ ଜନପ୍ରତିନିଧି ହିସାବରେ ଲୋକମାନେ ଏକଥା ଜାଣିବା ପାଇଁ ଆପଣଙ୍କ ପାଖରୁ ଚାହିଁବେ, କାରଣ ଏସବୁ ଜିନିଷ ହେଉଛି ସାଧାରଣ ଲୋକ ପ୍ରାୟ ଜାଣିନଥିବେ ଯେ 20 କୋଟି ଟଙ୍କା ଏଇଠୁ ଯାଉଛି କିନ୍ତୁ ସରକାରଙ୍କ ପାଖକୁ ଯାଉନି, ସେମାନଙ୍କ ବିକାଶ ପାଇଁକି ଲାଗୁନି, ଯେଉଁ ସାଧାରଣ ଲୋକଙ୍କର ବିକାଶ ପାଇଁ ଲାଗିବା କଥା ସେଥିରେ ଲାଗୁନି, କାହା ପକେଟକୁ ଯାଉଛି? ତ ଜନପ୍ରତିନିଧି ହିସାବରେ ଆପଣ ଆୱାର କରିବା କଥା, ସଚେତନ କରିବା କଥା ଆପଣ କରୁଛନ୍ତି ଲୋକଙ୍କୁ? ଆମର କରୁଛୁ ଯେ ଅବିକା ଆମର ଗାଁର ସମସ୍ତେ ଯେଉଁ ଯୁବକ ଭାଇମାନେ ସବୁ ଦାଦନ ଖଟିବାକୁ ବାହାରକୁ ପଳାଉଛନ୍ତି, ଏଠି କାମ ନ ମିଳିବାରୁ ସବୁ ବଡ଼ ବଡ଼ ପାର୍ଟି ନେଇକି ଏଠି ତାଙ୍କର ମେସିନ୍ ଦ୍ୱାରା କରୁଛନ୍ତି, କିନ୍ତୁ ବାଲି ବି ମେସିନ୍ ଦ୍ୱାରା ଉଠାଉଛି, ଆଗେ କ'ଣ ଟ୍ରାକ୍ଟର ଗଲେ କିଛି ଲୋକ ବି ଲୋଡ଼୍ କରୁଥିଲେ, କିଛି ବି ଲୋକ 5-7 ଜଣ ବି ଖଟୁଥିଲେ ନା, ଅବିକା ସେ ମେସିନ୍ରେ କରିବା ଫଳରେ ସିଏ ଅବିକା ପଳାଉଛନ୍ତି ଦାଦନ ଖଟିବା ବାହାରକୁ ପଳାଉଛନ୍ତି, ଏନା ଯେ ସେ କାମ ମିଳୁଛି, ଯେତିକି ମିଳୁଛି ଚାଲୁଛି। କିନ୍ତୁ ଯଦି ଏ ଯେଉଁ ଏଇଠି କହୁଥିଲେ ସତୀଶ ବାବୁ କହୁଥିଲେ ତୈଳ କାରଖାନା ପାଇଁକି ଟଙ୍କା ମଞ୍ଜୁର ହୋଇଛି 2017ରୁ କିନ୍ତୁ ଆରମ୍ଭ ହୋଇପାରୁନି, ଏଠି ଅସୁବିଧା କିଏ ସୃଷ୍ଟି କରୁଛି? ଡଙ୍କାରୀରେ ହେବା କଥା ଏଠି ପାହାଡ଼ ମାଫିଆ ମାନେ କରୁଛନ୍ତି, ପାହାଡ଼ ମାଫିଆ ମାନେ କରୁଛନ୍ତି, ତାକୁ କରେଇ ଦେଉନାହାନ୍ତି, ସେ ତେଲ ତେଲ ଖଣି ହେଲେ ପାହାଡ଼ ତ ଚାଲିପାରିବ ନାହିଁ ନା, ସେ ବାଧ୍ୟ ହେଇକି ତ ବନ୍ଦ କରିବାକୁ ପଡ଼ୁଛି ତାଙ୍କୁ। କେନ୍ଦ୍ରର ପଇସା ସାଙ୍କ୍ସନ୍ ହେଲା ତଥାପି ହେଇପାରିଲାନି, କେନ୍ଦ୍ର ପଇସା ଇଏ ୟୁଟିଲାଇଜ୍ କରିପାରୁନି, ଲୋକେ କହିବେ ଏବେ ଯେ ମାନେ କହିବେ ହାତ ଦେଖିବେ, ଆପଣ କହିବେ କୁହନ୍ତୁ ପଥର ଲୁଟ୍ ହେଉଛି ଏଇଟା ସତ୍ୟ, ହଁ, କିନ୍ତୁ ଲୁଟ୍ ପଛରେ ସମ୍ପୂର୍ଣ୍ଣ ପ୍ରଶାସନିକ ଅଧିକାରୀଙ୍କର ପ୍ରଚ୍ଛନ୍ନ ହାତ ରହୁଛି ଯେଉଁଥିପାଇଁ ଲୁଟ୍ ହେଉଛି। ଏକ୍ସେସ୍ ମାଇନିଂ ଯେଉଁଠି ହେଉଛି ଆପଣ ଦେଖିବେ ଧୈର୍ଯ୍ୟ ଧରିପାରିବେ ନାହିଁ, ଗୋଟେ ମାନେ 200 ମିଟର 300 ମିଟର ତଳକୁ ବି ଡିପ୍ ହେଇଗଲାଣି। ଆଚ୍ଛା, ସର୍ଫେସ୍ଠୁ କେଉଁ ଜାଗାରେ ଆପଣଙ୍କର ଡଙ୍କାରୀ ହଉ, ବରଡ଼ା ହଉ, ରାହାଡ଼ପୁର ହଉ, ଏନି ପାହାଡ଼ ଜାଗାରେ ଦେଖନ୍ତୁ, ଭୂମି ପତନ ଠାରୁ 100-200 ମିଟର ତଳକୁ ପଳେଇଲେଣି, ଏହା ଆମ ଅଞ୍ଚଳ ପାଇଁ ବ୍ୟାପକ କ୍ଷତି କରିବ। ଏବେ ଜଳ ସମ୍ପୂର୍ଣ୍ଣ ଦୂଷିତ ଅବସ୍ଥାରେ, କିନ୍ତୁ ମୁଁ ତା ବାଦ ଆଉ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ ପ୍ରଶାସନ ଏବଂ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଏ ଯେଉଁ ଲୁଟ୍ ଚାଲିଛି, ଏ ଲୁଟ୍ ଅତୀତରେ ବି ଚାଲୁଥିଲା, ଏବେ ବି ଚାଲୁଛି, କିନ୍ତୁ ସେତେବେଳେ କ'ଣ ହେଉଥିଲା ଆଜ୍ଞା, ଆମ ଅଞ୍ଚଳରେ 200-500 କି 5000 କମ୍ପ୍ରେସର ଲୋକ 5000 ପରିବାରରୁ କରିଥିଲେ। ଆଚ୍ଛା, କମ୍ପ୍ରେସର ଦ୍ୱାରା ଯେଉଁ ହୋଲ୍ ହୋଇକି ଫୁଟୁଥିଲା ସେ 5-10 ମ୍ୟାକ୍ସିମମ୍ ବାହାରୁଥିଲା, ଏବେ ୱାଗନ୍ ଆଉ ଯେଉଁ ବ୍ରଦର୍ସ ରାଜ ଚାଲିଲା, ତଥାକଥିତ ରାଜନେତାଙ୍କ ପ୍ରୋତ୍ସାହନ ବାହାରୁ ଯେଉଁମାନେ ଆସିଗଲେ ସେମାନେ ସାଧାରଣ ଲୋକଙ୍କ ପେଟ ପଟଣାକୁ ପୁରା ମାରିଦେଲେ, ସବୁ ମେସିନ୍ ପଶିଗଲା। ଆଗରୁ ଲୋକ କାମ ପାଉଥିଲା ଆପଣ କହୁଛନ୍ତି? ସାଧାରଣ ଲୋକ ଟିକେ କାମ ପାଉଥିଲା। ଆଚ୍ଛା, ଏବେ ଲୋକ କାମ ପାଉନାହାନ୍ତି? ସାଧାରଣ ଲୋକ କାମ ହା କାମ ପାଉଛନ୍ତି, ଆଗରୁ ସବୁ ମେସିନ୍, ଆଗରୁ ଦୁର୍ନୀତିରେ କମ୍ ହେଉଥିଲା ଏବେ ଅଧିକ ହେଉଛି, ବହୁମାତ୍ରାରେ ହେଉଛି। ଠିକ୍ ଅଛି, ଆଉ ଗୋଟିଏ କଥା, ପ୍ରଶାସନ ଗୋଟେ ଭେଳିକି ଦେଖାଉଛି, ରାସ୍ତାରେ ଗାଡ଼ି ଗୁଡ଼ାକୁ ଲଗାଇକି ଫାଇନ୍ କରୁଛି, ଉତ୍ସରୁ ଚୋରି ହେଲେ
କ୍ରସରକୁ ଆସୁଛି, କ୍ରସରରୁ ଚୋରି ହେଉଛି ପୁଣି ବାହାରକୁ ଯାଉଛି। ଯିଏ ଗାଡ଼ି ଭଡ଼ାରେ ବହୁଛି ସେ ତା ଭଡ଼ାରେ ଦାଏ, ସିଏ ଚୋର ନୁହେଁ, କିନ୍ତୁ ଚୋରି କରୁଛନ୍ତି ପାହାଡ଼ରେ। କିନ୍ତୁ ରାସ୍ତାରେ ଯୋଉଠି ଉଚ୍ଚ ତାକୁ ରୋକାଯାଉନି, ତାକୁ ସେଠି ଆକଳନ ହେଉନି କେତେ ଏକ୍ସେସ୍ ହେଉଛି କି କ'ଣ ହେଉଛି, କେଉଁ ମାଧ୍ୟମରେ ଯାଉଛି, କି GST ଦେଉଛନ୍ତି କି ନାହିଁ, କି ସରକାରଙ୍କ ରାଜସ୍ୱ ଠିକ୍ସେ ଆଦାୟ ହେଉଛି କି ନାହିଁ, ସେ କଥାକୁ କେହି ଧ୍ୟାନ ଦେଉନି। ମୂଳ ଉତ୍ସକୁ ଧ୍ୟାନ ଦେବା, ସାଧାରଣ ଲୋକ ଯିଏ ଯାହା ବାପା ଚାକିରି କରିଥିଲା ତା GPF ପଇସାରେ ଗାଡ଼ି ଖଣ୍ଡେ କରିଛି, ସିଏ ଜୋରିମାନା ଦେଉଛି ଲକ୍ଷାଧିକ ଟଙ୍କା। ଇଏ ଗୋଟେ ଅନ୍ଧ ବ୍ୟବସ୍ଥା ଚାଲିଛି। ଠିକ୍ ଅଛି, କହିବେ ଏଠି ଲୋକ କହିବେ ମଧ୍ୟ, ଦିଅନ୍ତୁ ବୁମ୍ ଦିଅନ୍ତୁ, ଆପଣ ହାତରେ ଦେଖୁଥିଲେ କୁହନ୍ତୁ ଠିକ କୁହନ୍ତୁ। ହଁ, ଫ୍ୟାନ୍ ଲାଷ୍ଟିଂ ହେଉଛି ଘର ଦ୍ୱାର ଉପରେ ପଡ଼ୁଛି, କିନ୍ତୁ ଆଗରୁ 40 ବର୍ଷ ହେଲା ହାତ ହଲ ହେଉଥିଲା, ଆବାଦ ଆମେ କିଛି ଶୁଣିପାରୁନଥିଲୁ, କିନ୍ତୁ ଏବେ ଆବାଦ ବହୁତ ଜୋର ଶୁଣାଯାଉଛି। କେଉଁ ଜାଗାରେ ଆପଣ ଶୁଣିପାରୁଛନ୍ତି? ଆମେ ଏଇ ଜାଗାରେ, ଏଇ ଜାଗାରେ ଠିଆ ହେଇକିରି ବି ଶୁଣି ପାଖରେ କ'ଣ ପାଠ ରାତି ଗୋଟେ 12:30 ଯେମିତି ବମ୍ ଫୁଟୁଛି କି ସେଇଭଳି ଆବାଦ। ପାଖରେ କ'ଣ ପାହାଡ଼ ଅଛି? ବିଛାଖଣ୍ଡି ନା କ'ଣ? ଆରୁଆ ବିଛାଖଣ୍ଡି ଅଛି, ଆରୁଆ ଅଛି, ଚରଧରା ଅଛି, କେଉଁ ପାହାଡ଼ରୁ ହେଉଛି ଆମେ କହିପାରିବୁନି, କିନ୍ତୁ ଆବାଦଟା ଶୁଣା ପଡ଼ୁଛି। କାହିଁକିନା ଇଏ ହେଉଛି ହେଙ୍ଗୁଳା ସ୍ଥାନ, କିନ୍ତୁ ସମସ୍ତେ ମିଛ କହିପାରିବେ, ମିଛ କହିବେନି। ସାର୍ ଜଣେ କହିଲେ 20 ବର୍ଷର ଶାସନ ବିଜୁ ଜନତା ଦଳ କରିଛି, ତେଣୁକରି ଶାସନଟା କେଉଁଠି ଅଛି ସେମାନେ କୁହନ୍ତୁ ଯେ କାହିଁକି ହେଇପାରୁନି, କ'ଣ ହେଇପାରୁନି। ଆଜ୍ଞା, ଜଣେ ପୋଲିସ କତିକି ଯିବ ଯେ ଆଗେ ଯାଇକିରି ପୋଲିସ ପାଖରେ ପହଞ୍ଚିଲେ କନେଷ୍ଟବଳକୁ ଭେଟିଲେ ସେ କହୁଛି ଯେ ମୁଁ କିଛି କହିପାରିବିନି। ଆଚ୍ଛା, କିନ୍ତୁ ସିଧା ପଳାନ୍ତୁ ଅଫିସର କତିକି, ଅଫିସର କ'ଣ କହିବେ? କିନ୍ତୁ ଇଏ ତ ବିଜୁ ଜନତା ଦଳ ସେଇଆ ନା, ଯେ ଉପରକୁ ଗଲା ବେଳକୁ କାହିଁକି ଏତେ ବାଟ ଯାଉଛି, କ'ଣ ହେଉଛି? ଆଚ୍ଛା, ସେ ଘେରି ପାରୁନାହାନ୍ତି, ଗୋଟେ ଦଳକୁ ଦେଇକରି ଲାଭ କ'ଣ? ଏଇଠି ଆଜ୍ଞା ମଧ୍ୟ କହୁଥିଲେ ଯେଉଁ ବ୍ଲାଷ୍ଟିଂ ତ ଗୋଟେ କଥା, ପରିବେଶ ପ୍ରଦୂଷଣ ହେଉଛି, କ୍ୟାନ୍ସରରେ ଲୋକ ମଧ୍ୟ ପଡ଼ୁଛନ୍ତି, ଏମିତି ହେଉଛି ନାଇଁ? କ୍ୟାନ୍ସର ଆମ କମାଡ଼ରେ ପଟେ ବାହାରିନି କି କିଛି ନା, ବର୍ତ୍ତମାନ କମାଡ଼ ମୁଁ 500 କ୍ୟାନ୍ସର ରହୁଛି, ସେ କ'ଣ କହୁଛି ନା ଯିବି ମୁଁ ପ୍ରମାଣ ଦେବି, ମନା କରୁଛନ୍ତି କ୍ୟାନ୍ସର ହେଇକି ନାହାନ୍ତି। ଆଚ୍ଛା, ବହୁତ ଲୋକଙ୍କୁ କ୍ୟାନ୍ସର ହେଲାନି ଏଇ ଏରିଆରେ, ମଲେନି ସବୁ କ୍ୟାନ୍ସର ହେଲେ। ଆଜ୍ଞା କହୁଥିଲେ ଯେ ବର୍ତ୍ତପୁରେ ମଲେନି, ଆମ କମାଡ଼ ବି ଏମିତି କ୍ୟାନ୍ସର ବି 2-3 ଗଲେଣି। ସତୀ ସବୁ କହୁଥିଲେ ଏବେ ବି ଅଛନ୍ତି 4-5 କ୍ୟାନ୍ସର, କିଡ଼ନୀ କ୍ୟାନ୍ସର କ୍ୟାନ୍ସର ହେଉଛି, ବ୍ଲଡ଼ କ୍ୟାନ୍ସର ହେଉଛି, ସବୁ ପ୍ରକାର କ୍ୟାନ୍ସର ହେଉଛି। ତାର କାରଣ ହେଉଛି ଯେ ମାଟି ତଳେ ଯେଉଁ ପାଣି ଅଛି ତାର ସ୍ତର ଆହୁରି ଖସି ଯାଉଛି। ଆମର ଏପଟେ ଟୋଟାଲି ଆଉ ଧାନ ହେବାର ନାହିଁ, ସବୁବେଳେ ମରୁଡ଼ି ପାଣି ହେଉଛି, ଧାନ କାହିଁ ହେଉନି? ଆଉ ପାଣିର ଅଭାବ, ପାଣି ଅଭାବ, ପାଣି ଅଭାବ, ବର୍ଷା ଆସିନି, ଯେତିକି ବର୍ଷା ହେଲେ ହେଉନି। ଆଚ୍ଛା, ଆମର ଏଠି ବର୍ଷାକୁ ସବୁବେଳେ ନିର୍ଭର, ବର୍ଷା ହେଲେ ଯାଇକି ଚାଷ ହେବ। ଏବେ ବି ମୁଁ କହୁଛି ବର୍ତ୍ତମାନ ଆମେ 30 ବର୍ଷ ଲାଗିଛୁ, ଆମର ଏଇଠି ପାଣି ପାଖରେ ଅଛି, ନାଳ ପାଣି ପଳାଇଛି ନଈକି, ତାକୁ କ୍ରାଉସମ୍ଳ କରାହେଇଛି, ଅଥର କାମ ହେଉନି କି ପାଣି ଉଠା ହେଉନି, ସବୁବେଳେ ଚାଷୀ ହଇରାଣ ହେଉଛନ୍ତି ମରୁଡ଼ିରେ। ଆଚ୍ଛା, 2 ବର୍ଷ ହେଲା ଟୋଟାଲି ଧାନ ସାର ନାହିଁ ତ ନାହିଁ, କୁଟା ସାଙ୍ଗରେ ଗୋରୁ ଖାଇବାକୁ ପାଉନାହାନ୍ତି, ଏମିତି ହେଉଛି ପରିବା, ମୋର ସେଇଟା ମୁଖ୍ୟ ଉଦ୍ଦେଶ୍ୟ। ଠିକ୍ ଠିକ୍, ଆଉ କିଏ କହିବା ପାଇଁ ଚାହୁଁଛନ୍ତି ହାତରେ? ହଁ କୁହନ୍ତୁ। ଏଠି ଆଜ୍ଞା ବିରୋଧୀ ନାହାନ୍ତି, ବିରୋଧୀଙ୍କର ଧର୍ମ ହେଉଛି ବିରୋଧ କରିବା, ବିରୋଧୀ କିଏ ଥିଲେ ସିଏ ଯେଉଁ ଆମର ଯେଉଁ କହୁଛନ୍ତି ଇଏ ନେଉଛନ୍ତି ପାହାଡ଼ କହୁଛନ୍ତି ସିଏ ପାହାଡ଼ କହୁଛନ୍ତି, ଧର୍ମ କାହାର ଉଠିବା? ଏଟା ତ ଆଜ୍ଞା ଗୋଟେ ଯାତ୍ରା ମଣ୍ଡପ, ହିରୋ ହିରୋ ରୋଲ୍ କରିବ, ଭିଲିଆନ୍ ଭିଲିଆନ୍ ରୋଲ୍ କଲେ ଭିଲିଆନ୍ ଭିଲିଆନ୍ ରୋଲ୍ କରିବ, ବର୍ତ୍ତମାନ ବିରୋଧୀ କାହାନ୍ତି? ମାନେ ଆପଣ କହୁଛନ୍ତି ସମସ୍ତେ ହେଉଛନ୍ତି ହିରୋ? ହିରୋ ବର୍ତ୍ତମାନ ସମସ୍ତେ ଭଲ କାମ କଲେ ହିରୋ, ଖରାପ କାମ କଲେ ବି ହିରୋ କରୁଛନ୍ତି, କାରଣ ବିରୋଧୀ ଥିଲେ ଆଜ୍ଞା, ବିରୋଧୀ ଥିଲେ ତାଙ୍କ ଧର୍ମ ହେଉଛି ବିରୋଧ କରିବା, ବିରୋଧ କାହାନ୍ତି? ଜଣେ ଚୋରି କରୁଛି ଧର୍ମ ହେଉଛି ଇଏ କରିବା, ବର୍ତ୍ତମାନ ତ ଏଇଟା ହେଉଛି ଖଜିରୀ ଗଛ, ମୂଳରୁ ପାଚ କାହାକୁ ଆମେ କହିପାରିବାନି। ଅତୀତରେ ଆପଣ ଜଣେ ଯିଏ ବିରୋଧ କଲା ସିଏ ମିଛ ବନ୍ଧୁକ କେସ୍ ହେଉ, ରେପ୍ କେସ୍ ହେଉ, ବିଭିନ୍ନ କେସ୍ରେ ଫସୁଛନ୍ତି। ଅତୀତରେ ଗୋଟେ ଜଣେ ସାମ୍ବାଦିକ କିଛି ବିରୋଧ କଲେ, ଦୁର୍ନୀତି ଇଏକୁ ନେଇକି ବିରୋଧ କଲେ, ସିଏ ବନ୍ଧୁକ କେସ୍ରେ ଜଳ ଜଳିକି ଦେଖାହେଉଛି ବିରୋଧରେ ଫସିଲେ। ସଞ୍ଜୟ ମିଶ୍ର ବର୍ତ୍ତମାନ ଧର୍ମ ଯେଉଁ ଆମର ଧର୍ମଶାଳାରେ ସିଏ ଗୋଟେ ବିରୋଧକୁ ଧଇଲେ, ଆପଣ ସର୍ବେଶ୍ୱର ବାବୁ ଭଲକି ଜାଣିଛନ୍ତି, ପଚାରନ୍ତୁ ସିଏ ବି କହିବେ, ଆପଣ ବି ନ୍ୟୁଜ୍ ଦୁର୍ନୀତି କରପ୍ସନ୍ ହେଉଛି, ତାକୁ ଯଦି ଲୋକଲୋଚନକୁ ଅଣାଯିବ, ଯିଏ ଆଣିବ ତା ଉପରେ ଆକ୍ରୋଶ। ଆଜ୍ଞା, ଏଇଆ ହେଉଛି। ହଁ ଆଜ୍ଞା, ଡରିକି କେହି କିଛି କହୁନା, କେହି କିଛି କହୁ, ଯାହା ହେଉଛି ସବୁ ଭଲ ହେଉଛି ବୋଲି। ଆଜ୍ଞା ଆଜ୍ଞା, ଏଠି ଆଜ୍ଞା ପୁରା କମଳଶାଳା ରୁମ, ବର୍ତ୍ତମାନ ରୁମ କେଇଟା ଆପଣ ବାଛିବେ? ଆଜ୍ଞା, ଆମ ମୈସୂର ପଞ୍ଚାୟତରୁ ପ୍ରାୟ 1000 ଲୋକ ଏ ପାହାଡ଼ରେ ଚଳୁଥିଲେ, 10 ବର୍ଷ ପୂର୍ବରୁ ଚଳୁଥିଲେ, ଏ 10 ବର୍ଷ ଭିତରେ ଯାହା ହେଲା ଦୁର୍ନୀତି, ଆଉ ସାଧାରଣ ଗରିବ ଲୋକଟେ ଖାଇବାକୁ ପାଉନି, ସାଧାରଣ ଲୋକ ଗରିବ ଲୋକଟେ ଖାଇବାକୁ ପାଉନି। ବର୍ତ୍ତମାନ କଟକ ଜଗତପୁର ତାଙ୍କ ଯେଉଁ ସିମେଣ୍ଟ କାମ ତାଙ୍କୁ ଯୋଗେଇଛି, ଯେଉଁ 200-300 ଆଣୁଛନ୍ତି, ସେମାନେ ସକାଳ 6 ଯାଉଛନ୍ତି, ରାତି 8 ଆସୁଛନ୍ତି। ଏଠି କେମିତି ଚଳୁଥିଲେ ଆପଣ ଆଗରୁ? ଏଠି ସେ ପାହାଡ଼ ସାହାଯ୍ୟ ଚଳୁଥିଲେ। ପାହାଡ଼ ସାହାଯ୍ୟ ମାନେ କ'ଣ ହେଉଥିଲା? ସେମାନେ ସେ ଯେଉଁ ଭାଇ କହୁଥିଲେ, ସତୀଜ ଭାଇ କହୁଥିଲେ, ସେ ଚାଲିଥିଲା, ଦୁର୍ନୀତି ଅବଶ୍ୟ ଚାଲିଥିଲା, କିନ୍ତୁ ଲୋକ କିଛି ପାଉଥିଲେ। ଆଚ୍ଛା, ବର୍ତ୍ତମାନ ଯେଉଁ ଦୁର୍ନୀତି ଚାଲିଛି,
ଟୋଟାଲ ଗରିବ ପେଟରେ ନାତ ମରାଯାଇଛି। ମାନେ ଦୁର୍ନୀତି କମ ହଉଥିଲା କିନ୍ତୁ ଲୋକ କାମ ପାଉଥିଲେ ପାଉଥିଲେ, ଏବେ ଦୁର୍ନୀତି ଅଧିକ ହଉଛି ଲୋକ କାମ ପାଉନାହାନ୍ତି। ଟୋଟାଲ ଲୋକ କାମ ପାଉନାହାନ୍ତି, ଖାଇବ ବି ବର୍ତ୍ତମାନ ପାଉନାହାନ୍ତି। ଆମ ବୈଶାଖ ପଞ୍ଚାୟତରେ ପ୍ରାୟ ଲୋକ ଡେଲି 500 ଲୋକ ଯାଉଛନ୍ତି ଟ୍ରେନରେ, ବସ୍ରେ, ଟ୍ରକରେ। 6 ବାଜିଲେ ଯେମିତି ଯାଇ ଜଗତପୁର କଟକ ଯାଇ କାମ ବାଲିସିମିଟି କାମ କରି ଚଳୁଛନ୍ତି। ଆଚ୍ଛା, ମୋ ପାହାଡ଼, ଆମ ପର୍ବତ, ଆମ ଭୂତଳ ଜଳ ପ୍ରଦୂଷିତ ହେବ, ଆମ ଲୋକମାନେ ପଲ୍ୟୁସନ ଶିକାର ହେବେ। ଏଠି କ୍ରସର ଗୁଣ୍ଡ ଧୂଳି ଉଡ଼ିବ, ଧାନ ଫୁଲ ଭିତରେ ପଶିବ, ଚାଉଳ ଭିତରେ ପଶିବ, କ୍ରୋମିୟମ ବିଷ ହେବ, ଲୋକମାନେ ତାକୁ ଖାଇବେ। ଯାହା ଆମ ସରକାର ଲକ୍ଷ୍ୟ, ବିଜୁ ବାବୁ ନବୀନ ବାବୁଙ୍କ ସରକାରର ଲକ୍ଷ୍ୟ, ଓଡ଼ିଆ ଲୋକ ଉପକୃତ ହୁଅନ୍ତୁ, କିନ୍ତୁ ଏ ଅଞ୍ଚଳର ଲୋକ ତା ବେନିଫିଟ୍ ନେବେ ନାହିଁ। ଆପଣ ଜାଣିଥିବେ ପାହାଡ଼ ପର୍ବତ ଲିଜ୍ରେ ଗୋଟେ ପରସେଣ୍ଟେଜ୍ ଅର୍ଥ ଏଠିକାର ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ ହୁଏ, ଗୋଟିଏ ଟଙ୍କା ଧର୍ମଶାଳା ତହସିଲ। ଏ ଅଞ୍ଚଳର ଲୋକ, ମୁଁ କବାଟବନ୍ଧୁରୁ କଣ୍ଟିଗଡ଼ିଆ କହୁଛି, ଯେଉଁ ବିଜୁ ବାବୁ କରିଥିଲେ ଡୁବୁରୀ ପାରାଦ୍ୱୀପ ଏକ୍ସପ୍ରେସ୍ ହାଇୱେ, ତା ଚାରିପାଖରେ ଥିବା 20-25 ପଞ୍ଚାୟତ ଲୋକଙ୍କର ହେଉଛି ପାହାଡ଼ ପର୍ବତ। କିନ୍ତୁ ଆଉ ଏଠିକାର ଲୋକଙ୍କର ଯେଉଁ ଖଣ୍ଡିକିଆ କମ୍ପରସର, ଖଣ୍ଡିକିଆ ଟ୍ରାକ୍ଟର, ଖଣ୍ଡିକିଆ ଟ୍ରକ୍ ଏବଂ ଛୋଟ କ୍ରସର, ଇଏ ଲୋପ ପାଇଗଲା। ଏ ଲୋକ ଆଉ ଆତ୍ମନିଯୁକ୍ତି ପାଇଲେ ନାହିଁ, ବାହାରୁ ଆସିଲେ ବଡ଼ ବଡ଼ ପାର୍ଟି, ବଜରଙ୍ଗବାଳି, ସେ ଅମକ ଅମକ ଟ୍ରାନ୍ସପୋର୍ଟ, ସମୁକ ଟ୍ରାନ୍ସପୋର୍ଟ, ସେଇ ଯେଉଁ ଟ୍ରାନ୍ସପୋର୍ଟର ଗାଡ଼ି ଚାଲିଲା ତାଙ୍କୁ ଧରାଗଲା ନାହିଁ। ଆଚ୍ଛା, ସେମାନେ ସମ୍ପତ୍ତି ଏଠିକାର ଲୁଟ୍ କଲେ, କିନ୍ତୁ ଆମ ଲୋକଙ୍କ ନାକରେ ଭୂତ ମାରି ଦିଆଗଲା, ନାକରେ ଘୁଅ ମାରି ଦିଆଗଲା ଯେ ପାହାଡ଼ ପର୍ବତ ଚାଲୁଛି। ମୁଁ ସର୍ଭେ କରିଛି ମାନେ ସୋସିଆଲ ୱାର୍କର। ଏକଥା ଆପଣ କାହାକୁ କହୁଛନ୍ତି? ଯଦି ପ୍ରଶାସନିକ କଳ ଯଦି ଅପାରଗ ହେବ, ଆପଣଙ୍କ ମଞ୍ଚରୁ, ଆପଣଙ୍କ ମଞ୍ଚରୁ ଆମ ସରକାରକୁ କହୁଛି, ହଁ ସରକାରୀ ବ୍ୟବସ୍ଥା ଯଦି ମଞ୍ଚରୁ ଆମ ସରକାରକୁ ବ୍ୟବସ୍ଥାକୁ କହୁଛି, ସରକାରୀ ବ୍ୟବସ୍ଥା ଯଦି ଲୋକଙ୍କ ପାଇଁ କାମ ନ କରିବ ତାହେଲେ କହିବା କାହାକୁ? ଆଜ୍ଞା, ନବୀନ ବାବୁ ଆମକୁ ଶିଖେଇଛନ୍ତି ଯେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ହେଲା ବେଳେ ମାଟିର କଥାକୁ ଆଗ କହିଛନ୍ତି, ମାଟିର ପ୍ରାର୍ଥୀ ଆମେ ସମର୍ଥନ ଦେବୁ। ବିଜୁ ବାବୁ ବି ମା ମାଟି ପାଇଁ ଲଢେଇ କରିକି କେତେବେଳେ କ'ଣ କ'ଣ ଦିଲ୍ଲୀ ସରକାରଙ୍କ ମଧ୍ୟ ମୁକାବିଲା କରିଛନ୍ତି। ଆମେ ସେ ଦଳର କର୍ମୀ ଏବଂ ବିଜୁ ଲିଗାସିରେ ବିଶ୍ୱାସ କରୁଥିବା ଲୋକ ହିସାବରେ ଆମେ ମା ମାଟିର କଥା ଆଗ କହିବୁ। ଆମେ ଯଦି ପ୍ରକୃତ ବିଜୁ ବାବୁ ଆଇଡିଓଲୋଜିରେ ଅଛୁ, ଆମେ ଏଠି ଏ ମଞ୍ଚରୁ ଠିଆ ହେଇକି ଅନୁରୋଧ କରିବୁ ସରକାରକୁ ଯେ ମାଟି ପାଇଁ କହିବା ଭୁଲ ନୁହେଁ, ଏ ଅଞ୍ଚଳର ଆତ୍ମନିଯୁକ୍ତିକୁ ଆଗ ଗୁରୁତ୍ୱ ଦିଆହେଉ। ଏଠିକାର ସମ୍ପତ୍ତି ନଷ୍ଟ ହେଉଛି, ଏଠିକାର ଲୋକ ଆତ୍ମ, ଗୋଟିଏ ଶ୍ରମିକ 20 ଯେଉଁଠି ଭୂତ ପୁରା ହେଇଛି ଲୋକରେ, ଗୋଟିଏ ଶ୍ରମିକ 30 ଭିତରେ ପାହାଡ଼ରେ କାମ କରିକି ମୋଟର ସାଇକେଲ କାର୍ ଚଢ଼ି ନାହିଁ, 4-5 ଲୋକ ଚଢ଼ିଛନ୍ତି, ଝିଅ ଚଢ଼ିଛନ୍ତି ମଧ୍ୟ ଏ ପାହାଡ଼ ଅଞ୍ଚଳର ଲୋକ ନୁହନ୍ତି। କିନ୍ତୁ ଏ ଅଞ୍ଚଳର ପରିବେଶ, ପାହାଡ଼ ପର୍ବତ, ଲୋକଙ୍କର ସ୍ୱାସ୍ଥ୍ୟ, ଜୀବନ ଜୀବିକା, ଚାଷ ଉଜୁଡ଼ି ଯାଉଛି, ଲୋକଙ୍କ ଜୀବନଧାରଣ ମାନ ବଢି ନାହିଁ। ରାଣୀବନ୍ଦୀ ପ୍ରକଳ୍ପ, ମାଇନର ଇରିଗେସନ ପ୍ରକଳ୍ପ, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ସେ ପ୍ରକଳ୍ପ ପୋତି ହେଇଗଲା ଚାଷୀମାନଙ୍କ ପାଇଁ ହେଇଛି ପାହାଡ଼। ଜଣେ ଚାଷୀ ଭାଇ କହୁଥିଲେ ଯେ ଜମିରେ ପାଣି ନାହିଁ, ଚାଷ ସେମାନେ କରିପାରୁନାହାନ୍ତି, ଆମେ ତ ସେ ସ୍ୱର ଉଠଉ, ଜୀବନ ଜୀବିକା, ଜୀବନ ଜୀବିକା ଉଜୁଡ଼ି ଯାଉଛି, ସେମାନଙ୍କ ଜୀବନଧାରଣ ମାନର ଉନ୍ନତି ହେଉ, ଅବସ୍ଥାଟି କାହିଁ ଟଙ୍କା ଯାଉଛି କୁଆଡ଼େ, ଅବସ୍ଥାଟି ହେଇଛି ସେ କହିପାରିଲେ ନାହିଁ। ଯାହା ଆପଣ ପ୍ରଶ୍ନ କରିବା ପାଇଁ ଚାହୁଁଛନ୍ତି ଏଠି ମଞ୍ଚରେ ଯେଉଁମାନେ ଅଛନ୍ତି ତାଙ୍କୁ ପଚାରିପାରିବେ? ଯେଉଁ କଥା କହିଲେ ଯେ ଯେଉଁ ପାହାଡ଼ ପର୍ବତ ଲୁଟ୍ ହବା କି ହବା, ଯେଉଁ ସରକାରୀ ପ୍ରୋଜେକ୍ଟ ହେଉଛି, ଆମର ଏଠି 40-50 ବର୍ଷ ହେଲା ପାଣିର ପ୍ରୋଜେକ୍ଟ କେଉଁଠି ନାହିଁ, ସରକାରୀ ପ୍ରୋଜେକ୍ଟ କେଉଁ ତହସିଲଦାର ବି ଏଠି ଫିଲ୍ଡ ଉପରକୁ ଆସିନାହାନ୍ତି, କୌଣସି ତହସିଲଦାର କି ବିଡ଼ିଓ ସେମାନେ ନିଜ ଅଫିସରେ ହିଁ ବସିଛନ୍ତି। ଏଠି ଚାଷ ଜମିରେ ଦୀର୍ଘ ଲାଷ୍ଟ ମୋମେଣ୍ଟରେ ଗୋଟିଏ ଅସଳା ବର୍ଷା ପାଇଁ ହିଁ ଏ ମରୁଡ଼ି ମରିଯାଏ, କୌଣସି ଅଫିସର ଫିଲ୍ଡ ବେଳକୁ ଆସିନାହାନ୍ତି, କୌଣସି କୃଷି ଅଧିକାରୀ ଆସିନାହାନ୍ତି, ତାର ଜବାବ ଆପଣ ରଖନ୍ତୁ। ଠିକ୍ କହୁଛନ୍ତି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଶାନ୍ତି ହେବ ଆପଣ ଜାଣିଛନ୍ତି, ଆପଣ ବି ଭାଇ ଜାଣିଛନ୍ତି, ଗୋଟେ ବ୍ୟବସ୍ଥାରେ ଗୋଟେ ରାଜନୈତିକ ଦଳ ବା ଗୋଟେ ରାଜନୈତିକ ଦଳର ସଭାପତି କ'ଣ ଚାହେଁ? ଭୋଟ ଚାହେଁ। ଆପଣମାନେ ଯୋଉ ନେତୃତ୍ୱକୁ ଭୋଟ ଦେଲେ ସେ ନେତୃତ୍ୱକୁ ଦିନକୁ ଦିନ ଆପଣ ଆଜି ଯଦି ଏ ଅସନ୍ତୋଷ ଆପଣ ଭୋଟ ବାକ୍ସରେ ରୂପାନ୍ତର କରନ୍ତେ, ଦଳର ମୁଖିଆ ନବୀନ ବାବୁ ବିକଳ୍ପ ଚିନ୍ତା କରନ୍ତେ, ଆପଣ ଦିନକୁ ଦିନ ଅଧିକ ସଂଖ୍ୟାରେ ପୂର୍ବ ରାତିରେ କ'ଣ ହୁଏ କେଜାଣି ଆପଣ ସବୁ କଥା କୁହନ୍ତି, ଆପଣ ଦିନକୁ ଦିନ ଅଧିକ ଭୋଟ ଦିଅନ୍ତି। ଟିକେ ଟିକେ ଆପଣ ଆଜ୍ଞା ଶୁଣିଥିବେ, ଅଶୋକ ଖେମକା ସେ ଅଫିସର ଜଣକ କୌଣସି ଜାଗାରେ ରହିପାରନ୍ତି ନାହିଁ, କାହିଁକି? ଜନପ୍ରତିନିଧି ହେଲେ ଲୋକଙ୍କ ପ୍ରତିନିଧି, ଈଶ୍ୱରଙ୍କ ଅବତାର, କାର୍ଯ୍ୟ ଠିକ ପରିଚାଳନା କରୁନାହାନ୍ତି ମାନେ ତାଙ୍କ କାର୍ଯ୍ୟ ଠିକ ପରିଚାଳନା କରିବ କିଏ? କାହିଁକି ସେମାନଙ୍କ ସରକାରଙ୍କ ଦରମା ନେଉନାହାନ୍ତି? ପ୍ରଶାସନିକ ଅଧିକାରୀଙ୍କୁ ବାଟକୁ ଆଣିବ କିଏ? କର ଦଉଛ କ'ଣ ରାଜକୋଷକୁ ଯାଉ ନାହିଁ? ଆପଣ ଆପଣ ଏଠି ଅନ୍ୟ ବନ୍ଧୁମାନେ ଅଛନ୍ତି ବୁଝିସାରିଲେଣି, ତାଙ୍କୁ ବାଟୁ ସେତେବେଳେ ସିଷ୍ଟମଟା ଗୋଟେ ଆଡ଼େ ଯାଉଛି ଲୋକଙ୍କ ସ୍ୱର, ସେତେବେଳେ ଦଳର ମୁଖିଆ ନବୀନ ପଟ୍ଟନାୟକ ଯେ କାହାକୁ କି ସ୍ପେୟାର କରନ୍ତି ନାହିଁ ତାଙ୍କ ଜୀବନରେ, ଯେତେ ବଡ଼ ବଡ଼ ଦୁର୍ନୀତିଗ୍ରସ୍ତ ହସ୍ତିଙ୍କି ସାଇଜ କରିଛନ୍ତି, ସିଏ ଭାବୁଛନ୍ତି ଧର୍ମଶାଳାରେ ସବୁ ଠିକ ଚାଲିଛି। ଆମେ ଆଜ୍ଞା ଏଠି ମୁଖ୍ୟମନ୍ତ୍ରୀ କଥା କହୁନୁ,
ମୁଖ୍ୟମନ୍ତ୍ରୀ ନେତୃତ୍ୱ କଥା ଶାନ୍ତି ଆଉ ସରକାରୀ ଅଫିସର ମାନେ କାହିଁକି ତାଙ୍କ କାର୍ଯ୍ୟ ଠିକ୍ ପରିଚାଳନା କରୁନାହାନ୍ତି? ନାଇଁ ନାଇଁ ଆପଣମାନେ ଯାହାକୁ ଭୋଟ ଦେଉଛନ୍ତି, କହୁଛି ପଚାରୁଛି, ଆପଣମାନେ ଯାହାକୁ ଭୋଟ ଦେଉଛନ୍ତି ସେ ଆପଣଙ୍କ ପାଇଁ କାମ କରୁଛନ୍ତି, କିନ୍ତୁ ଯେଉଁମାନେ ଅଫିସର ସେ ଆପଣଙ୍କ ପାଇଁ କାମ କରୁନାହାନ୍ତି, ଏ ତ ଅଫିସର ମାନେ ଠିକ୍ କାର୍ଯ୍ୟ କରୁନାହାନ୍ତି? ସରକାର ଆପଣଙ୍କ ସାର୍ ଯେଉଁ କଥା କହିଲେ, ସରକାର ଜନସାଧାରଣ ଯେଉଁ ସରକାର ଗଢିଛନ୍ତି ସେ ନେତୃତ୍ୱ ଯେଉଁ ପ୍ରୋଜେକ୍ଟ କରୁଛନ୍ତି ସେ ପ୍ରୋଜେକ୍ଟକୁ ସରକାରୀ ଅଫିସର ମାନେ କାହିଁକି ପରିଚାଳନା କରୁନାହାନ୍ତି? ଏମାନେ ପ୍ରତିନିଧି ଏମାନଙ୍କ ଆପଣ କହିବା ପାଇଁ ଚାହୁଁଛନ୍ତି ସବୁ ଭୁଲ ହେଉଛି ପ୍ରଶାସନିକ ଅଧିକାରୀ, ପ୍ରଶାସନିକ ଅଧିକାରୀ ସମ୍ପୂର୍ଣ୍ଣ ଭୁଲ, ଭୁଲ କିଛି ନେତାଙ୍କର ନାହିଁ ଯାହାକୁ ଆପଣ ଭୋଟ ଦେଉଛନ୍ତି। ନେତା ତ ଉପର ଲେବଲ୍ ଆସିବ ପ୍ରୋଜେକ୍ଟ ତ୍ୟାଗ, ନେତା ନିଶ୍ଚିନ୍ତ ଲୁଟରେ ସାମିଲ ଅଛନ୍ତି। ବ୍ରାହ୍ମଣୀ ବ୍ରିଜ ଗଳି ପଡ଼ିବ ଆଉ କିଛି ଦିନ ପରେ, କୋଉଟା ବ୍ରାହ୍ମଣୀ ବ୍ରିଜ ଗଳି ପଡ଼ିବ, ଲୁଟେରା ମାନେ ବାଲି ଲୁଟ କରୁଛନ୍ତି, ହାଇବା ଗାଡ଼ିରେ ତାଙ୍କର ଆଜ୍ଞା ପରମିଶନ ଅଛି ଏତିକି ବାଲି ଲୋଡ଼ କରିବେ, ଆପଣ ଧରଣ ଯାଉଛି। କାହିଁକି ସଚେତନ ନାଗରିକ ହିସାବରେ ଆପଣ ଏତିକି ଜାଣୁଛନ୍ତି ଯେ ଲୁଟ୍ ହେଉଛି, ଆପଣମାନେ କ୍ଷତି ସହିବେ, କ୍ଷତି ସହିବ ଏତିକି ଜାଣୁଛନ୍ତି, କିନ୍ତୁ ବିରୋଧ କରିବା କାମ କାହାର? ଜଣେ କହୁଥିଲେ ସାର୍, ଜଣେ କହୁଥିଲେ ଧାନ ଫୁଲ ସମୟରେ ବ୍ଲାଷ୍ଟିଂ ହେଇକି ଯେଉଁ ଆସୁଛି, ଫୁଲ ଭିତରେ ଯେଉଁ ଧାନ ଅମଳ ହେଉଛି ପେଟକୁ ଖାଇଲେ କିଡ଼ନୀ ରୋଗ ହେବ, ସେମାନେ କ'ଣ ପଦକ୍ଷେପ ନେଇଛନ୍ତି ସରକାରୀ କର୍ମଚାରୀମାନେ? ଲୁଟ୍ ପଛରେ ସରକାରୀ ପ୍ରୋତ୍ସାହନ ବୋଲି ଅଭିଯୋଗ ହେଉଛି, ଏଠି ଯେଉଁ ଲୁଟ୍ ଚାଲିଛି ଏଠି ପୁରା ଶାସକ ଦଳର ନେତା ମନ୍ତ୍ରୀଙ୍କଠୁ ଆରମ୍ଭ କରି ଥାର୍ଡ ଫ୍ଲୋର ନବୀନ ବାବୁଙ୍କ ପର୍ଯ୍ୟନ୍ତ ଲୁଟ୍ ଚାଲିଛି। କାହିଁକିନା ଯେ କେରଳ ଯିଏ ଆସିଲେ ଆଇଏସ୍ ଯିଏ ରହିଲେ ନବୀନ ପଟ୍ଟନାୟକ ପାଖରେ ପାଣ୍ଡିଆନ, ଏଠି ପୁରା ଧର୍ମଶାଳାର ଖଣି ପର୍ବତ ପାହାଡ଼ରେ ପଇସାରେ ପୁରା ଥାର୍ଡ ଫ୍ଲୋର ମ୍ୟାନେଜ୍ ହେଉଛି, 147 ବିଧାୟକ ଯେଉଁ ଜିତୁଛନ୍ତି ଧର୍ମଶାଳା ପାହାଡ଼ ପର୍ବତ ଇଏରେ ଜିତୁଛନ୍ତି, ରହିଲେ ସ୍ଥାନୀୟ ଲୋକପ୍ରତିନିଧି ବାପ ପରେ ଏଠି ଯଦି ପୁଅ ବିଧାୟକ ହେବ, ଏଇ ଯେଉଁ ଗ୍ରାମବାସୀମାନେ କହିଲେ ଏମାନେ ଭୋଟ କାହିଁକି ଦେଉଛନ୍ତି? ଆଜି ଯଦି ଆପଣ ଗାଁରେ ଦାଦନ ଖଟିବାକୁ ଯାଉଛନ୍ତି କାହା ପାଇଁ ଯାଉଛନ୍ତି? ପ୍ରଣବ ବଳବନ୍ତରାୟ ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି, ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି, ସିଏ ଆଜି ଯାଏଁ ଧର୍ମଶାଳା ବାସୀଙ୍କ ପାଇଁ ଗୋଟେ ଏଠି ମାନେ କିଛି କଲେଣି? ଲୋକ ତ କହୁଛନ୍ତି ଅପସରଙ୍କ ଦୋଷ, ଅପସରମାନେ କିଛି କରୁନା, ଅପସରଙ୍କୁ ତାଗିଦ କରିବ କିଏ? ତାକୁ ଜିତେଇଥିଲା କି ଅପସର? ଯଦି ଗୋଟେ ଅପସନ କରପ୍ସନ କଲା ସେଠି ସ୍ଥାନୀୟ ବିଧାୟକ ତାପରେ ଆକ୍ସନ କାହିଁ ନେଉନାହାନ୍ତି? ଯଦି ଏଇ ସାଧାରଣ କଥା, ଗୋଟେ ପିଓ ଆଜ୍ଞା ଖରାପ କାମ କରୁଛି ତାପରେ ଯେତେବେଳେ ଆମେ ଆପଣ କହୁଛନ୍ତି ଅପସରଙ୍କୁ ଟାଇଟ୍ କରିବେ ନେତା, ଅଫିସର ଯେତେବେଳେ ଗୋଟେ ସ୍ଥାନୀୟ ଲୋକପ୍ରତିନିଧି ବା ଜନପ୍ରତିନିଧି ସେଠି ଯଦି ମାନେ ନିଜେ ଗୋଟେ ମାଫିଆ ହୁଏ ସେଠି ଆଉ ସାଧାରଣ ଲୋକ କ'ଣ କରିବେ? ଏଠି ଯେଉଁ ଲୋକ ରହିଲେ, ଏଠି ଯେ ସାଧାରଣ ଲୋକ ରହିଲେ, ଇଏ ତ 205 ଦେବେ, ଭୋଟ୍ ଦେବେ, ଆଜି ଯାଏଁ କାହାକୁ ବ୍ୟବସ୍ଥାଟାକୁ ପରିବର୍ତ୍ତନ ମାନେ କରିବାକୁ ଚାହିଁଲେଣି କି? ଗୋଟେ ବାପ ପରେ ପୁଅ, ପିଢ଼ି ପରେ ପିଢ଼ି, ଗୋଟିଏ ଘରୁ ଆଜ୍ଞା ବିଧାୟକ, ଗୋଟିଏ ଘରୁ ଚେୟାରମ୍ୟାନ୍ ହେବେ, କେଉଁ ଆକ୍ଟରେ ଲାଗେ? ଯିଏ ଚେୟାରମ୍ୟାନ୍ ତାଙ୍କ ଦରମା 8,000 ଟଙ୍କା, ସେ ଇନୋଭା ଗାଡ଼ି କେଉଁଠୁ ଆଣିଛ? ସେ ଟିକେ ତଦନ୍ତ କଲେଣି? 8,000 ଟଙ୍କାରେ ଗୋଟେ ଲୋକ ଇନୋଭା ଗାଡ଼ି ଚଳିବ? ସ୍ଥାନୀୟ ଜଣେ ତହସିଲ ଭେଣ୍ଡର ମଧ୍ୟ ଆଜ୍ଞା ଜଳଧର ମହାନ୍ତି ଅଛନ୍ତି, ତାଙ୍କ କାମ ହେଲା ପେପର ବି କିଏ? ସେ ରାତି ପାଇଲେ ପରିସ୍ରା ବାହାରିଲେ ବି ଇନୋଭା ଗାଡ଼ି ଚଲେଇକି ଆସୁଛନ୍ତି, ସେ ତେଲ ପକେଇବା ପଇସା କେଉଁଠୁ ପାଉଛନ୍ତି? ସେଇଟା ଆଜି ଯାଏଁ ତଦନ୍ତ କଲେଣି? କାହିଁକି ତଦନ୍ତ କରୁନାହାନ୍ତି? ଦୁର୍ନୀତି ହେଉଛି, ଦୁର୍ନୀତି ମୂଳରୁ ତଳରୁ ମୂଳ ଯାଏ, ଯାହା ମୂଳରୁ କହୁଥିଲେ ସତୀଶ ବାବୁ, କହୁଥିଲେ ତଳରୁ ମୂଳ ଯାଏଁ, ଯେଉଁ କହିଲେ ସ୍ଥାନୀୟ ବାଲି ଗାଡ଼ି ହେଉଛି, ଓଭରଲୋଡିଂ ଆକ୍ଟ ପରମିଶନ କିଏ ଆର୍ଟିଓ ଆଜ୍ଞା ଗାଡ଼ି ଧରୁଛି, ସ୍ଥାନୀୟ ଆଜ୍ଞା ନିରୀହ ଡ୍ରାଇଭର ମାନେ 500 ଟଙ୍କା ଦେଇ ପେଟ ପୋଷୁଛନ୍ତି, ତାଙ୍କୁ ଆଜ୍ଞା ଥାନାବାଲା ଫରୱାର୍ଡ କରୁଛନ୍ତି, କିନ୍ତୁ ଯିଏ ପ୍ରକୃତ ଲିଜ୍ ଧରି ଲିଜ୍ ମାଫିଆ ତାଙ୍କୁ ଆଜ୍ଞା ଫରୱାର୍ଡ କରାହେଉନି, କୋଟି କୋଟି ଟଙ୍କା ଆସିବି। ଆଉ ଲୋକମାନେ ମଧ୍ୟ କହିବେ, ଯେଉଁମାନେ କହିବେ ସେମାନେ ହାତ ଦେଖିବେ, ସରସ୍ୱରବାବୁ ମୂଳରୁ ଚୂଳ ଯାଏ ଏଠି ଦୁର୍ନୀତି। ଆମେ ପ୍ରଥମରୁ ଆପଣ କହୁଥିଲେ ଡଙ୍କାରୀରେ 30,000 କୋଟି, ସେମିତି ବିଛାଖଣ୍ଡରେ କୋଟି, ସେ ଦୁର୍ନୀତିର ପରିମାଣଟା କେତେ ହବ ବିଛାଖଣ୍ଡ? ଶୁଣନ୍ତୁ, ମୁଁ କହିଦିଏ, ଟିକେ ଆପଣ କହିଦିଅନ୍ତୁ ପରିମାଣଟା କେତେ ହବ। ଶୁଣନ୍ତୁ, ବିଛାଖଣ୍ଡର ଗୋଟେ 50,000 କୋଟି ଟଙ୍କାର ଦୁର୍ନୀତି ହେଇଛି ବିଛାଖଣ୍ଡି ପାହାଡ଼ରେ, ପୁରା ଜଙ୍ଗଲ ଜମି ମୁଁ ତା ଉପରେ ଲୋକାୟୁକ୍ତ କଲା ପରେ ବର୍ତ୍ତମାନ ତା ଉପରେ ଭିଜିଲାନ୍ସ ତଦନ୍ତ ଚାଲିଛି। ଏବେ ଭିଜିଲାନ୍ସ ରିପୋର୍ଟ ଯାଇଥିଲା, ପ୍ରିମିନାରୀ ରିପୋର୍ଟ ଯାଇଥିଲା, ତାପରେ ତାକୁ କହିଲେ ଯେ ତାର ଫିକ୍ସ କର, ଯାହା ଉପରେ ରେସ୍ପନ୍ସିବିଲିଟି ଫିକ୍ସ କରିବା ପାଇଁ ଭିଜିଲାନ୍ସକୁ କୋର୍ଟ ନିର୍ଦ୍ଦେଶ ଦେଇଛି, ଭିଜିଲାନ୍ସ ତା ଉପରେ ଅନୁଧ୍ୟାନ କରୁଛି ଏବଂ ଭିଜିଲାନ୍ସ ଇନକ୍ୱାରୀ ଚାଲିଛି ସାଟେଲାଇଟ୍ ମାଧ୍ୟମରେ ଚାଲିଛି। କିନ୍ତୁ ମୋର କହିବା କଥା, ଧର୍ମଶାଳାରେ ବର୍ତ୍ତମାନ ଯେତେ ଗୁଡ଼ିଏ ପଥର ଖାଦାନ ଅଛି, ପାଖାପାଖି 10 ପଥର ଖାଦାନର ସିଟିଓ ଅଛି, କନ୍ସେଣ୍ଟ ଟୁ ଅପରେଟ୍ 10 ଖାଦାନର ଅଛି, କିନ୍ତୁ ମୋ ପାଖରେ ଯାହା ତଥ୍ୟ ଆଜି ଡେଟ୍ରେ ଅଛି, ଆଜି ସକାଳୁ ମୁଁ ଯେଉଁ ତଥ୍ୟ ପାଇଲି, 113 କ୍ରସରକୁ NOC ମିଳିଛି, ଅନୁମତି ମିଳିଛି ଚଲାଇବା ପାଇଁ, ସେଥିରୁ ମେଗା କ୍ରସର ପାଖାପାଖି 102-103 ଅଛି ମେଗା କ୍ରସର। ଗୋଟେ ମେଗା କ୍ରସର ଗୋଟେ ଘଣ୍ଟା ଯଦି ଚାଲେ ତାହେଲେ 200 ଟନ୍ କ୍ରସର ପେସିଂ କରିବ, 200 ଟନ୍ ଅଧିକ କରିବ କ'ଣ ନାହିଁ, ଯଦି ଗୋଟେ ମାନେ ଘଣ୍ଟାକୁ ସେ 100 ହେଲେ କେତେ ହେଉଛି 20,000 ଟନ୍, ଯଦି 8 ଘଣ୍ଟା ଚାଲେ ଆର ଦିନ 160,000 ଟନ୍ କ୍ରସିଂ କରିବ ଗୋଟେ ଦିନରେ, ମାସକୁ କେତେ, ବର୍ଷକୁ କେତେ, ଇଏ ଯେଉଁ ପଥର ଖାଦାନ ଅଛି ତା'ର ମାଇନିଂ ପ୍ଲାନ୍ କେତେ, ତେଣୁ ଇଏ ଗୋଟେ ସରକାରୀ କଳ ଲୁଟ୍, ସରକାରୀ ଗୋଟେ ବ୍ୟବସ୍ଥାପିକ ଢଙ୍ଗରେ, ମାନେ ଇଏ ଟଙ୍କାଟା ଯେ ଏଠି ରହୁଛି ତା ନୁହେଁ, ଇଏ RI କତିରୁ RDC ପର୍ଯ୍ୟନ୍ତ ଯାଉଛି। ଆଚ୍ଛା, ସମସ୍ତେ ଏଇଥିରେ ଲୁଟ୍ର ଟଙ୍କା ଆପଣ କହୁଛନ୍ତି ଯେ ଇଏ ଉପରକୁ ଯାଉଛି। ଆଉ ଗୋଟେ କଥା ଶୁଣି ରଖନ୍ତୁ, ମୁଁ କହିଲି ଯେ 2014 ଇଏ ମେଜର ମିନେରାଲ ଯେଉଁ ଥିଲା ଆପଣଙ୍କର ଆଇରନ୍, ଯେଉଁ ଖଣି ଦୁର୍ନୀତି ପଇସାରେ ଇଏ ଜିତିଥିଲେ, 2019 ଚିଟ୍ଫଣ୍ଡ ଜିତିଥିଲେ, ଏବେ ଯେଉଁ ଥିବାକୁ ଯାଉଛନ୍ତି 24 ଯେଉଁ ଲଢ଼େଇ ହେବ ଏଥିରେ ବାଲି ଆଉ ଏ ଯେଉଁ ଦ୍ରବ୍ୟରୁ ଯେଉଁ ଲୁଟ୍ ହେଉଛି ସେ ଯାଉଛି ଶାସକ ଦଳର ପାଣ୍ଠିକି। ସତୀଶ ବାବୁ ଗୋଟେ ସର୍ଟ ରିପ୍ଲାଏ ଦେଇଦିଅନ୍ତୁ, ତାପରେ ମୁଁ ଲୋକଙ୍କ ପାଖକୁ ଯିବି। ପ୍ରକୃତରେ ଲୁଟ୍ର ଟଙ୍କା
ରେ ନିର୍ବାଚନ ଲଢୁଛନ୍ତି ନେତା, ଏଇ ଅଭିଯୋଗ ସର୍ବସର୍ବାବୁ କରୁଛନ୍ତି? ନାଇଁ, ଏଇଟା ଠିକ୍ ନୁହେଁ। ହଁ, ଆମ ରାଜ୍ୟବାସୀ ଜାଣିଛନ୍ତି ନବୀନ ବାବୁ କି ଯିଏ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ସହଯୋଗୀ ପ୍ରଶାସକ ଅଛନ୍ତି ଫାଇଭ୍ ଟି ସଚିବ ପାଣ୍ଡିଆନ ସାହେବ କେତେ ସଚୋଟ, କେତେ ଲୋକାଭିମୁଖୀ କାର୍ଯ୍ୟ ଏବଂ କେତେ ଅନେଷ୍ଟଲି କାମ କରୁଛନ୍ତି। ଏ ଅଭିଯୋଗ ସତ୍ୟ ନୁହେଁ, କିନ୍ତୁ ଇଏ ଧର୍ମସଭାର ନେତୃତ୍ୱ ପର୍ଯ୍ୟନ୍ତ ଏସବୁ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଶାସକ ଦଳର ପାର୍ଟି ଫଣ୍ଡ ଫଣ୍ଡ ଯାଉଛି ମୁଁ ଏହା କେବେ ସ୍ୱୀକାର କରିପାରିବିନି। ସାରା ରାଜ୍ୟ ଜାଣିଛନ୍ତି ନବୀନ ପଟ୍ଟନାୟକ କ'ଣ, ବିଜେଡ଼ି ସରକାର କ'ଣ, ଆଉ ପାଣ୍ଡିଆନ ସାହେବ ମଧ୍ୟ ତାଙ୍କର ସଚଟପଣିଆ କ'ଣ। ଯାଜପୁର କଥା ଆମେ ଆଲୋଚନା କରୁଛେ, ଯାଜପୁର ହେଉଛି ତାହେଲେ ଯାଜପୁର ଟଙ୍କା ଲୁଟ୍ ହେଇକି ଯାଉଛି? ନାଇଁ ନାଇଁ, ଆପଣମାନେ ଲୋକ କହୁଛନ୍ତି, ମୁଁ କହୁନି, ଲୋକ କହୁଛନ୍ତି, ଲୋକ ଯେତେବେଳେ ଲୁଟ୍ ହେଉଛି, ଲୋକ ଯେତେବେଳେ ଲୁଟ୍ ହେଉଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଲୋକ ତ ସେଇଟା ସବୁ ମୋଟ କହିବେ। ଆପଣ ତାକୁ ଗ୍ରହଣ କରୁଛନ୍ତି? ନାଇଁ, ପାର୍ଟି ଫଣ୍ଡକୁ ଚାନ୍ଦା ଯାଉଛି ଏକଥା ମୁଁ କେବେ ଗ୍ରହଣ କରୁନାହିଁ, କିନ୍ତୁ ଲୁଟ୍ ହେଉଛି ଗ୍ରହଣ କରୁଛି? ହଁ, ଲୁଟ୍ ହେଉଛି। ଆଜ୍ଞା, ଦେଖନ୍ତୁ, ଡଙ୍କାରୀ ପାହାଡ଼ରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ ଆନ୍ଦୋଳନ କଲେ ଦୁର୍ନୀତି ହେଉଛି ବୋଲି, ଗୋଟିଏ ଖାଦାନ ଉପରୁ 69 କୋଟି ଟଙ୍କାର ଫାଇନ୍ ଆଦାୟ କରିବା ପାଇଁ ନୋଟିସ୍ ହୋଇଥିଲା। ଜିଲ୍ଲାପାଳ ସତ୍ୟ ମଲ୍ଲିକଙ୍କ ସମୟରେ ସେ 69 କୋଟି ଟଙ୍କା ଗୋଟିଏ ଖାଦାନ ଉପରୁ ହୋଇଥିଲା, ସେ ଏକ୍ସେସ୍ ମାଇନିଂ ପାଇଁ ଶ୍ରୀବାସ ଜେନାଙ୍କ ନାଁରେ। ସେ ଚିଠି ଥାର୍ଡ଼ ଫ୍ଲୋର୍ରେ ଅଟକିଛି, କାହିଁକି ଅଟକିଛି ଥାର୍ଡ଼ ଫ୍ଲୋର୍ରେ? ୟାର ଜବାବ ବିଜୁ ଜନତା ଦଳ ଦେବା ଦରକାର। ଏ ପଇସାରେ ନବୀନ ପଟ୍ଟନାୟକ ବିଦେଶ ବୁଲୁଛନ୍ତି, ଏ ପଇସାରେ ଏଠି ନିର୍ବାଚନ ଲଢୁଛନ୍ତି, ଏ ପଇସାରେ MLA ଏଠି ହେଉଛନ୍ତି, ବିଧାୟକ ହେଉଛନ୍ତି, ଏଠିକା ବିଧାୟକ ତ ସମ୍ପୃକ୍ତ ତା ଦେହରେ ସାରା ଜିଲ୍ଲାପାଳ ଦେଇଥିଲେ। ଆଜ୍ଞା, ଜିଲ୍ଲାପାଳ ନୋଟିସ୍ ଦେଇଥିଲେ 69 କୋଟିର? ଜିଲ୍ଲାପାଳ 69 କୋଟି ଟଙ୍କା ଆଦାୟ କରିବା ପାଇଁ ଖାଦାନ ମାଲିକକୁ ଦେଇଥିଲେ, ତୁରନ୍ତ ଆଣିକି ଦିଅନ୍ତୁ ବୋଲି। ଇଏ ଅଟକିଲା କୋଉଠି ପଇସା? ଇଏ କୋଉ ମସିହାର କଥା? ଇଏ 54 ମସିହାର କଥା। 58,62,000, 79 ଲକ୍ଷ, 58 କୋଟି 62 ଲକ୍ଷ। ଆଚ୍ଛା, ଏତେ ଟଙ୍କା, ଏତେ ହ୍ୟୁଜ୍ ଆମାଉଣ୍ଟ ଟଙ୍କା ଇଏ ଯଦି ଆଦାୟ ହେଇଥାନ୍ତା ରାଜକୋଷ ଯାଇଥାନ୍ତା? ନିଶ୍ଚିତ, ଏଇ ଧର୍ମଶାଳାବାସୀଙ୍କର କିଏ ଅଟକେଇଛି? ଇଏକୁ ଥାର୍ଡ ଫ୍ଲୋର ଅଟକେଇଛି, ଇଏ ଯୋଉ ନେକ୍ସସ୍ ଅଛନ୍ତି ପୁରା RI ପାଖରୁ RDC ଯୋଉ କଥା କୁହାହଉଛି, ଆଦିହରେ ମଧ୍ୟ 5T ସଚିବ ଅଛନ୍ତି, 5T ସଚିବ ସମୟ ଅନୁବର୍ତ୍ତିତା ଟ୍ରାନ୍ସପାରେନ୍ସି, ସମୟ ଅନୁବର୍ତ୍ତିତା କଥା କହୁଥିଲା ବେଳେ ଏଥିରେ ସମୟ ଅନୁବର୍ତ୍ତିତା ଟ୍ରାନ୍ସପାରେନ୍ସି କୁଆଡ଼େ ଗଲା? ଏଇ କମାଗଡ଼ ଅଞ୍ଚଳର ଲୋକ, ଏଇ ଅଞ୍ଚଳର ଲୋକଙ୍କର ପାନୀୟ ଜଳ କଥା କୁହନ୍ତୁ, ଶୌଚାଳୟ କଥା କୁହନ୍ତୁ, ସ୍କୁଲ ଘର କଥା କୁହନ୍ତୁ, ଏଠି ଆଜ୍ଞା ଅଭିଯୋଗ କରୁଥିଲେ ତାଙ୍କ ଜମିକୁ ପାଣି ଯାଉନି, ସେମାନେ ଚାଷ କରିପାରୁନାହାନ୍ତି, କେମିତି ଯିବ? ସାଧାରଣ ଲୋକଙ୍କର ସ୍ୱାର୍ଥଟା ଆଜି 5T ସଚିବଙ୍କ ପାଖରେ ବନ୍ଧା ପଡ଼ିଛି, ଥାର୍ଡ ଫ୍ଲୋର ପାଖରେ ବନ୍ଧା ପଡ଼ିଛି, ସେଥିପାଇଁ ଲୋକଙ୍କର ବିକାଶ ହେଉନି, ବିକାଶ ହେଉନି। ଯେଉଁ ଲୋକମାନେ କହିବା ପାଇଁ ଚାହୁଁଛନ୍ତି ଆଉ ଠିଆ ହେଇ କୁହନ୍ତୁ ଟିକେ, କୁହନ୍ତୁ। ହଁ, ମୁଁ କାର୍ତ୍ତିକ ସ୍ୱାଇଁ, ଧର୍ମଶାଳାର ରିପୋର୍ଟର, ମୁଁ ଜଣେ ସାମ୍ବାଦିକ, ଜଣେ ସାହିତ୍ୟିକ ବି। ମୋର କହିବା କଥା ଯେ ଆମର ଯେଉଁ ଜନପ୍ରତିନିଧି ଧର୍ମଶାଳାରେ ଅଛନ୍ତି, ତାଙ୍କ ବିଷୟରେ କହିବା ତ ଆପଣମାନେ ବହୁତ କହିଲେଣି, ମୁଁ ଶୁଣିଲିଣି, ବହୁତ କଥା କହିଲେଣି ବି, ଯେ ଏମାନେ ଇଏ ଯେଉଁ ରାଜନୀତି କରୁଛନ୍ତି ଆଉ ଏ ଯେଉଁ ସବୁ କେଳେଙ୍କାରୀ ଚଲେଇଛନ୍ତି, ତାଙ୍କ ପିଛରେ ଆମରି ଭଳି ଜନସାଧାରଣ, ଏ ସାଧାରଣ ଲୋକଙ୍କର ହାତ ରହୁଛି ସବୁବେଳେ। ଏ ସାଧାରଣ ଲୋକଙ୍କର ଦୁଇଟା କଥା ରହୁଛି, ତେଣୁକରି ମୋର କହିବା କଥା, ଆମେ ଯେଉଁ କହୁଛନ୍ତି ଆଜି ଖଣି ଲୁଟ୍ ହେଉଛି, ବାଲି ଲୁଟ୍ ହେଉଛି, ଜଙ୍ଗଲ ପରିବେଶ ନଷ୍ଟ ହେଉଛି, ଏ ସବୁ କଥା କହୁଛନ୍ତି, ଏ ସବୁ କଥା ଭିତରେ ଆମେମାନେ ହିଁ ଦାୟୀ। ଆଚ୍ଛା, ମୁଖ୍ୟତଃ ଆମେମାନେ ଦାୟୀ, କାହିଁକି ଆମେ ଯେତେବେଳେ ଗୋଟେ ଆନ୍ଦୋଳନ କରୁଛୁ ଯେ ଏଠି ଆମର ଜଙ୍ଗଲ କିଛି ଜମି ହେଇଗଲା, 2500 ଏକର ଜମି ହେଇଗଲା, ଆମେ ତା ପାଇଁ ଆନ୍ଦୋଳନ କରୁ, ଏ ଲୋକମାନେ ଆମ ସାଙ୍ଗରେ ଆସିଲେ ନାହିଁ, ଆସିଲେ ନାହିଁ, କିନ୍ତୁ ପଛରେ କହିଲେ ଆମେ ଭାଇ ଏଥିପାଇଁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ, ଆମେ ରାତି ଅଧରେ ଡାକିଲୁ ବି, କହିଲେ ଆମେ ସ୍ୱାଗତ କରୁଛୁ ଯିବୁ, କିନ୍ତୁ ଆମେ ଯେତେବେଳେ ଆନ୍ଦୋଳନ ଆରମ୍ଭ କଲୁ ଏଇ ଲୋକମାନେ ଆମ ସହିତ ଗଲେ ନାହିଁ। ଆଚ୍ଛା, ଏମାନଙ୍କର କ'ଣ ସ୍ୱାର୍ଥ ହେଉଛି? ଏମାନେ ଏଇମାନେ ସେଇମାନଙ୍କ ସହିତ ଅଛନ୍ତି, ଚୋରି କରୁଛନ୍ତି, ଖଣି ଲୁଟ୍ କରୁଛନ୍ତି, ବାଲି କରୁଛନ୍ତି, ଖଣ୍ଡେ ଖଣ୍ଡେ ଟ୍ରାକ୍ଟର ପାଇଁ ଏମାନେ ସବୁ ବିକ୍ରି ଦେଉଛନ୍ତି, ଖଣ୍ଡେ ଖଣ୍ଡେ ଗାଡ଼ି ପାଇଁ ଏମାନେ ଇମାନ ବିକ୍ରି କରୁଛନ୍ତି, କାହିଁକି ଏ ଖଣିଜ ସମ୍ପତ୍ତି କାହାର? ଆମର ରାଜସ୍ଥାନରୁ ଆସିଥିବା PRPL ନୁହଁ, କି ରାଜସ୍ଥାନରୁ ଆସିଥିବା NKCର ନୁହଁ, କି ଅନ୍ୟ ରାଜ୍ୟରୁ ଆସିଥିବା ଲୋକଙ୍କ ନୁହେଁ, ଏ ଅଞ୍ଚଳର ସମ୍ପତ୍ତି। ଅନ୍ୟ ରାଜ୍ୟରୁ ଆସିକି ମାନେ ବ୍ୟବସାୟ କରୁଛନ୍ତି ଏଠି ପ୍ରବଳ ଭାଗରେ, ମାନେ 40-50 କମ୍ପାନୀ ପଡ଼ି ଏ ଅଞ୍ଚଳଟାକୁ ନଷ୍ଟ କରିଚାଲି, କିନ୍ତୁ ଆମେ ଖଣ୍ଡେ ଟ୍ରାକ୍ଟର ପାଇଁ ଆମ ଅଞ୍ଚଳଟାକୁ ଲୁଟି ଦେଉଛେ, ଯେଉଁଟା ଆମେ 50 ବର୍ଷ ଧରି ଖାଇବା କଥା ସେଟା ଆମେ 5 ବର୍ଷରେ ସାରି ଦେଉଛେ। ଆଚ୍ଛା, ଏ କଥାରେ ଆପଣମାନେ ଏକମତ ହେଉଛନ୍ତି ଯାହା କହୁଛନ୍ତି? ଆଜ୍ଞା, ପଛରେ ନୁହଁ। ଆଚ୍ଛା, ଆପଣଙ୍କ ବିରୋଧ କରୁଥିଲେ ବା ଦିଅନ୍ତୁ। ଆଜ୍ଞା, ମୋର ଆପଣଙ୍କୁ କେତେଟା କ୍ୱେଶ୍ଚିନ୍, ଆମର ଯେଉଁ ରାଜସ୍ୱ ସମ୍ପତ୍ତି ନା ଯେଉଁ ପବ୍ଲିକଙ୍କର କି ରାଜନୈତିକ ଦଳଙ୍କର? ହଁ, ସମ୍ପତ୍ତିରେ କାର ଆପଣ କାର ମୁଁ ସେଇଟା ଚାହେଁ ଖତି ସବୁ କହିଦେବେ, କାର PS ମେମ୍ବର ମ୍ୟାଟର ନା ରାଜନୈତିକ ଦଳ ସମ୍ପତ୍ତି? ସରକାରଙ୍କର, ସରକାରଙ୍କର ରାଜନୈତିକ ଦଳଙ୍କର ସେ ସମ୍ପତ୍ତି କି ନାହିଁ? ଆଜ୍ଞା, ତେଣୁ ତାଙ୍କୁ ଇନଭଲ୍ଭ କ'ଣ ପାଇଁ କରାଯାଉଛି? ହଁ, ଯେକୌଣସି ଦଳ ହଉ,
ବିଜେଡି ହଉ ବିଜେପି ହଉ କଂଗ୍ରେସ ହଉ, ମୋ ଜାଣିବାରେ ମୁଁ ହେତୁ ପାଇଛି ଏଇ ଇଲେକ୍ସନ ପିରିୟଡ଼ରେ ମୋର ସ୍କୁଲରେ ମୁଁ ପାଠ ପଢିଛି, ଖଣ୍ଡା ତୋରୱାଲ ଚାଲିଥିଲା କଂଗ୍ରେସ ପିରିୟଡ଼ରେ। ଆଚ୍ଛା, ଯିଏ ବି ଶାସକ ଦଳ ଆସିବ ସିଏ ଦୁର୍ନୀତି କରିବାଟା ଫାଇନାଲ। ଶାସକ ଦଳ ଦୁର୍ନୀତି କରିବ, ଯିଏ ବି ଶାସକ ଦଳ ରହିବ ସିଏ ଦୁର୍ନୀତି କରିବା ଫାଇନାଲ। କାହିଁକି ବିଜେଡି କରିବ ବିଜେପି କରିବ କଂଗ୍ରେସ କରିବ, ଦୁର୍ନୀତି କାହିଁକି? ମୁଁ ଛୋଟ ଦିନରୁ ମୁଁ ଜାଣିଛି ମାନେ ଦୁର୍ନୀତି ନ କଲେ କଣ ହବ ନାହିଁ, ସେ ତ କରିବେ ଆଉ କରିବେନି କେମିତି। ଆଚ୍ଛା, ତାପରେ ଦୁର୍ନୀତି ଭିତରେ ବି ଶୁଣନ୍ତୁ, ଇଏ ଗଭର୍ଣ୍ଣମେଣ୍ଟ ସର୍ଭିସ ବାଲା ଯେତେ କରିଛନ୍ତି ସେମାନେ ବି ଅଛନ୍ତି ଇନଭଲ୍ଭ, ତା ଦେହରେ ଆମର ଯୋଉ ନ୍ୟୁଜ ଚ୍ୟାନେଲ ଡୋନ ସାମ୍ବାଦିକ ଏମାନେ ବି ଇନଭଲ୍ଭ। ଆଚ୍ଛା, ଏଟା ଗ୍ୟାରେଣ୍ଟେଡ ଦୁର୍ନୀତି ସମସ୍ତେ କରୁଛନ୍ତି, ସମସ୍ତେ ନ କଲେ କେବଳ ଭୋଟର ଆଉ ପବ୍ଲିକ ଜନସାଧାରଣ ସବୁ ଦୁର୍ନୀତିର ଶିକାର ହଉଛନ୍ତି। ଆଚ୍ଛା, ଯଦି ଭୋଟର ଚାହିଁବେ କୌଣସି ଦୁର୍ନୀତି ହେଇପାରିବ ନାହିଁ। ଆଜ୍ଞା, ମୋ ଭାଇ କହିଲେ ଯେଉଁ ଗାଡ଼ି ଆସୁଛି, ଗୋଟେ ଗାଡ଼ି ବାଟରେ ଆର୍ଟିଓ ଯେ ଫାଇନ୍ ଭରୁଛନ୍ତି, ଗାଡ଼ିର ନିୟମ ଅଛି ସିଷ୍ଟମ ଗୋଟେ ହାଇବା 16 ଟନ୍ ମାଲ୍ ଲୋଡ଼୍ କରିବ। ଆଜ୍ଞା, ମୁଁ ତ ଗୋଟେ ମାଲିକ, ଧର 16 ଟନ୍ ମାଲ୍ ଲୋଡ଼୍ କରିବି ଚିପ୍ସ ହଉ ବାଲି ହଉ, ମୁଁ କାହିଁ ଡାଲା ଉପର ଲୋଡ଼୍ କରିକି ଯିବି? ମୁଁ କାହିଁ ଡାଲା ଓଭର ଲୋଡ଼୍ କରିବି? ଆଉ ଯଦି ମୁଁ ଭୁଲ କରିନି ଆଗେ ଚୋରି କରିନି, ଗଭର୍ଣ୍ଣମେଣ୍ଟକୁ ଦୋଷ ଦେବି କାହିଁକି? ଆଚ୍ଛା, ସରକାରୀ ସଂସ୍ଥାକୁ ଦୋଷ ଦେବି କାହିଁକି? ଆଚ୍ଛା, ତାହେଲେ ଆପଣ କହୁଛନ୍ତି ଜନସାଧାରଣ ସୁଧୁରିଲେ ସମସ୍ତେ ସୁଧୁରିବେ, ଲୋକେ ସୁଧୁରିବା ଦରକାର, ଲୋକେ ସୁଧୁରିଲେ ସମସ୍ତେ ସୁଧୁରିବେ। ଆଚ୍ଛା, କିନ୍ତୁ ଆମେ ଖାଲି କ'ଣ ନିଜ ଆଖିକି ଆଙ୍ଗୁଠି ଯାଉନି, ପର ଆଖିକି ଆଙ୍ଗୁଠି ଖେଞ୍ଚିବାଟା ଜନସାଧାରଣ। ଆଚ୍ଛା, ତାହେଲେ ଆପଣ କହୁଛନ୍ତି ଯିଏ ଶାସନ ଗାଦିକୁ ଯିବ ସେ ଦୁର୍ନୀତି କରିବ, ଦୁର୍ନୀତି କରୁଛନ୍ତି କେବଳ ଗୋଟେ ପଏଣ୍ଟ, ଜନସାଧାରଣ ଯେବେ ସୁଧୁରିବେ କେହି ବି ଦୁର୍ନୀତି କରିପାରିବେନି। ଆଚ୍ଛା, ଠିକ୍ ଅଛି, ଏଇଟା ଆମର ଫାଇନାଲ। ମଉସା ଯାହା କହୁଥିଲେ ଆପଣ ସେଥିରେ ଏକମତ ଯେ ଚାଷ ଜମିକି ପାଣି ଯାଉନି? ଚାଷ ଜମିକି ପାଣି ଯାଉନି, ଏଇଟା ତ ଆମର ପ୍ରଥମ କ୍ୱେଶ୍ଚିନ୍ ଏଇଠି ଥିଲା ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ପୂର୍ବରୁ ମୁଁ କହୁଥିଲି ସମିତି, ଆପଣଙ୍କ ମାଧ୍ୟମରେ ଯଦି ଆମର ଏଠି ଗୋଟେ ଉଠାଜଳ ଶୋଷଣ ହେଇପାରିବ, ହୁଏତ ଆମ ପଞ୍ଚାୟତ, ଆମେ ତ ଆପଣଙ୍କ କଥାକୁ ପହଞ୍ଚିବା ପାଇଁ ଆସୁଛୁ, ଯାହା ଯାହା ସମସ୍ୟା ଅଛି ଆପଣଙ୍କର ଶୋଷଣଟା ଟିକେ ସିଏ ବି ଅଛନ୍ତି। ମଉସା କହୁଥିଲେ ଆପଣଙ୍କ କଥାକୁ ଆମେ ପହଞ୍ଚେଇବୁ ସରକାରଙ୍କ ପାଖରେ, କାହିଁକି ହଉନି ଏଠୁ କୋଟି କୋଟି ଟଙ୍କା ବାହାର ବ୍ୟବସାୟ ନେଉଛନ୍ତି? ଯେଉଁଟା କହିଲେ ପ୍ରକୃତ ଆମର ଏଠି ଯେ ନେତା ହେଉଛନ୍ତି, ଆମର ଅଞ୍ଚଳ ହେଲା ଗରିବ ଶ୍ରେଣୀ ଲୋକ, ଯାହାକୁ ଡାକିଲେ ଦିନେ ବି ସେ ଘଣ୍ଟେଇ ଟାଇମ୍ ଦେବ, ତାକୁ ଟାଇମ୍ ନାହିଁ, ସକାଳୁ ସନ୍ଧ୍ୟାରେ ଖଟିବ, ତେଣୁ ସେ ଏମାନଙ୍କର ଧୈର୍ଯ୍ୟ ରହୁ ନାହିଁ ଲଢ଼େଇ କରିବା ପାଇଁ ବା କେଉଁଠି ଯାଇକି ଷ୍ଟ୍ରାଇକ୍ କରିବେ। ସେଥିପାଇଁ ଯେଉଁ ନେତା ହେଲେ ସେ ତାଙ୍କ ସ୍ୱାର୍ଥ କଲେ, ଯାହାଫଳରେ କି ଜଣେ ଲୋକ ଯେଉଁ ନେତା ହେଉ, ଯେଉଁ ନେତା ହୁଅନ୍ତୁ, ସେ ତାଙ୍କ ନିଜ ପାଇଁ 50 କୋଟି 100 କୋଟି ନେଇଯାଉଛନ୍ତି, କିନ୍ତୁ ଆଜ୍ଞା ସାଧାରଣ କୋଟିଏ ଟଙ୍କା ହେଲେ ଆମର ପାଣି ମାରନ୍ତା, ପାଖରେ ପାଣି ଅଛି, ପ୍ରୋଜେକ୍ଟ ପ୍ରୋଜେକ୍ଟ ଆରମ୍ଭ ହେଇଛି, ଏପର୍ଯ୍ୟନ୍ତ ହେଉନି, 30 ବର୍ଷ ହେଲାଣି ଉଠା ଜଳସେଚନ ପ୍ରକଳ୍ପ ନାହିଁ, ଅଛି ପାଣି ସୁବିଧା ଅଛି କିନ୍ତୁ କରୁନାହାନ୍ତି, କହୁଛନ୍ତି ହବ ନାହିଁ, ସେ ଆମକୁ କରିବାର ତ ଇଚ୍ଛା ଶକ୍ତି ଦରକାର ନା ନାହିଁ? ହଁ, କରୁନାହାନ୍ତି, ସାଧାରଣ ଅଳ୍ପ ପାଣିରେ ହେଇଯିବ। ମଉସା ଯାହା କହୁଛନ୍ତି ସେଥିରେ ସମସ୍ତେ ଆପଣ ଏକମତ? କେତେ ଲୋକ ଅଛନ୍ତି ସାର୍? ଏମାନେ ସାଧାରଣ ଲୋକ କାହା ସାଙ୍ଗେ ନରେଇ କରିବା ଭଳିଆ ସମୟ ନେଇପାରିବେ ନାହିଁ, ଯାହା ସେ ବାବୁ କହିଲେ ଆମର ଇଏ ବାବୁ କାହିଁକି ଷ୍ଟ୍ରଙ୍ଗ ହେଉନାହାନ୍ତି, ଆପଣ ଡାକିବେ ଘଟେଇ ଜାଣି ଦେଇପାରିବେ ନାହିଁ, ସକାଳୁ ନଗଦରେ ଖାଇବାକୁ ପାରିବେ ନାହିଁ, କିନ୍ତୁ ଭୋଟ ଟାଇମ୍ରେ ତାଙ୍କୁ ଏମିତି ଭାବରେ ସନ୍ତୁଷ୍ଟ କରୁଛନ୍ତି ନେତାମାନେ, ସେ ପୁରା ପରିବର୍ତ୍ତନ, ରାତି ପାଇଲା ବେଳକୁ ପୁରା ପରିବର୍ତ୍ତନ। ଆଜି ଚାଉଳ ଦିଆ ହବ ନାହିଁ, ଅମକ ଦିଆ ହବ ନାହିଁ, ସେ ପରିବର୍ତ୍ତନ ଦୋଷ ନାହିଁ। ରାତାରାତି ଲୋଟ ବିଞ୍ଚା ହେଉଛି, ଏଠି ଲୋକ ବିକ୍ରି ହେଇଯାଉଛନ୍ତି, ଗରିବ ଲୋକ ଖାଇବାକୁ ପାଉନାହାନ୍ତି, ପାଞ୍ଚଶହ ଆପଣ ଦେଲେ ଆପଣ ଗାଡ଼ା ଆଉ ଯିବନି, ଏଇ ହେଲା ତା କଥା। ନାଇଁ, ଲୋକ ପରିବର୍ତ୍ତନ ହେଲେ ସବୁ କିଛି ପରିବର୍ତ୍ତନ, ବ୍ୟବସ୍ଥା ପରିବର୍ତ୍ତନ ହେଇଯିବ, ଯାହା ଆଜ୍ଞା କହିଲେ ଏମାନେ ସଚେତନ ହଉନାହାନ୍ତି, ସେତିକିଟା ଲୋକ ସଚେତନ ଆଜ୍ଞା ଏପର୍ଯ୍ୟନ୍ତ ହଉନାହାନ୍ତି, କିନ୍ତୁ ବାହାର ଗାଁ ଛାଡ଼ି ନିଜ ଦେଶ କହିସାରନ୍ତୁ, ବାହାର ଦେଶରେ ଯାଇ ମୂଲ ନାଗିବେ, କିନ୍ତୁ ସେତିକିଟା ସଚେତନ ହେବେ ନାହିଁ, ଆପଣ ଦେଲେ ପାଞ୍ଚଶହ ଆପଣଙ୍କ ଆଡ଼େ ବିକ୍ରି ହେଇଗଲି, ତେଣୁକରି ଆସିବ କେଉଁଠୁ? ନାଇଁ ନାଇଁ, ଏମାନେ ତ ତାହେଲେ ଆପଣମାନଙ୍କର ଭୁଲ ରହୁଛି କେଉଁଠି ନା କେଉଁଠି, ଯଦି ଆପଣମାନେ ଆୱାର ହୁଅନ୍ତେ ସଚେତନ ହୁଅନ୍ତେ ତାହେଲେ ବ୍ୟବସ୍ଥା ପରିବର୍ତ୍ତନ ହୁଅନ୍ତା, ପରିବର୍ତ୍ତନ ହୁଅନ୍ତା। ଏଇଠି ଆଜ୍ଞା ପିଏସ୍ ମେମ୍ବର ଯିଏ ସିଏ କହୁଛନ୍ତି ଯେ ଯିଏ ଶାସକ ଗାଦିରେ ବସିବ ସେ ଦୁର୍ନୀତି କରିବ, କାହିଁକି ଦୁର୍ନୀତି କରିବ? ଟଙ୍କା ଅଛି ଆପଣମାନଙ୍କ ଭୋଟ ଦେଇଛନ୍ତି ତାଙ୍କୁ ଦୁର୍ନୀତି କରିବା ପାଇଁ, ଆପଣମାନଙ୍କ ପାଖରେ ଅସ୍ତ୍ର ମିଳିଲା ଆଉ ହଁ କହିବେ ଆପଣ କହିବା ପାଇଁ ଯାଉଛନ୍ତି କୁହନ୍ତୁ। ଗୋଟେ ମିସ୍ ଇଏ କମ୍ୟୁନିକେସନ ହେଉଛି ଆମ ଭିତରେ, ଯେଉଁ କହିଲେ ଗାଡ଼ି ସିଜ୍ କଥା, ହଁ ଗାଡ଼ି ସିଜ୍ କଥା ଟିକେ ଭଲରେ ବୋଧେ ବୁଝିପାରିନାହାନ୍ତି ମୋର ଭାଇ, ହଁ ସେ ଗାଡ଼ି ସିଜ୍ର ଅର୍ଥ ଏଇ ଅର୍ଥରେ କୁହାହେଇଥିଲା, ଓଭରଲୋଡ଼୍ କଥା ପଡ଼ିନି, ଗୋଟେ ଖାଦାନରୁ ଗୋଟେ ଟ୍ରକ୍ କଳାପଥର ନେଇକି ଆଉଛି, ଓଭରଲୋଡ଼୍ କେବଳ ହେଉନି ଆର୍ ଫର୍ମ ନାହିଁ ବି ବୋଲି ବି ହେଉଛି। ଆମେ ଯେତେବେଳେ ବିଛୁଆତିଟାକୁ ମାରିବା, ତା ଡାଲୁଟାକୁ ଛିଣ୍ଡେଇ ଦେଲେ ବିଛୁଆତି ଗଛ ମରିଯିବ କି? ତା ମୂଳଟାକୁ ଓପାରିବାକୁ ପଡ଼ିବ ନା? ଯିଏ କହିଥିଲେ ଗାଡ଼ି ସିଜ୍ କଥା, ତା ଅର୍ଥ ହେଉଛି ମର୍ଡ଼ର ହେଉଛି, ଆଜି ସତୀଶ ବିଶ୍ୱାଳ ମର୍ଡ଼ର ହେଇଗଲା, କେହି ଦେଖିନାହାନ୍ତି, ମୁଁ ଅଣ୍ଟିଆ ଆସୁଥିଲି ଆପଣ ଅଷ୍ଟପ୍ରହରୀ ଫେରୁଛି, ପାଟ ପୋଲରେ ମୋତେ ମର୍ଡ଼ର କରିଦିଆଗଲା, ପୋଲିସ କହିବ ତ ମୁଁ ଦେଖିନାହିଁ, ମର୍ଡ଼ର ଆସେ ଆମେ କେଉଁଠୁ ଧରିପାରିବି? ଏ କଥା କହିବାର ଅର୍ଥ ହେଉଛି, ଯେତେବେଳେ ଗାଡ଼ିଟିକି ଧରାଯାଉଛି, ଗାଡ଼ିଟି ତା ପେଟ ପାଟଣା ପାଇଁ ଖଣ୍ଡିଏ ଗାଡ଼ି କରିଛି, ତା ସ୍ତ୍ରୀର ସୁନାବନ୍ଧା ପକାଇଛି,
ତା ଗାଡ଼ି ଉପରେ କେବଳ କାର୍ଯ୍ୟାନୁଷ୍ଠାନ ନ ହଉ, ଚୋର କିଏ ଯିଏ ପାହାଡ଼ରୁ ପଥର ଉତ୍ତୋଳନ କରିଛି ପୋଲିସ ତା ପର୍ଯ୍ୟନ୍ତ ପହଞ୍ଚୁ। ଖାଦାନରୁ ଯିଏ ଉଠାଇଛି, ଯେଉଁ ବାବୁ କହିଥିଲେ ତାଙ୍କ ଉଦ୍ଦେଶ୍ୟ ଏଇଆ, ତେଣୁ ଖାଦାନ ମାଲିକ ବିରୁଦ୍ଧରେ ବା ପାହାଡ଼ରୁ ପଥର ଚୋରି କରୁଥିବା ଲୋକ ବିରୁଦ୍ଧରେ ଆକ୍ସନ୍ ହେଲେ ଏ ଚୋରି ରୋକିହେବ, ଟ୍ରକ୍ ମାଲିକ ବିରୁଦ୍ଧରେ ଆକ୍ସନ୍ ନେଲେ ବନ୍ଧୁ ରୋକି ହେବ ନାହିଁ। ଏଥିପାଇଁ କୁହାହେଇଛି, ଓଭରଲୋଡ୍ ଫୋଭରଲୋଡ୍ ପ୍ରସଙ୍ଗ କଥା ନୁହେଁ, ଆପଣମାନେ ଏଇଟା ବୁଝିବା ଦରକାର। ଆଉ ବାକି ରହିଲେ ମୋର ଯେଉଁ ଅଣ୍ଟିଆର ଭାଇମାନେ ଆକରିକ କଥା, ଏଠିକ ଲୋକମାନେ ଚୋର ଟାଉଟର ନୁହନ୍ତି, କମାଗଡ଼ର ଲୋକମାନେ କେଉଁ ଖାଦାନ ନେଇକି ଲିଜ୍ ନେଇକି ପଇସା ନେଇକି ଖାଇଯିବା, ଗୋଟେ ରାସ୍ତା ଦେଖେଇକି ଦୁଇଟା ରାସ୍ତା ବିଲ୍ କରିଦେବା, କେଉଁ ପାହାଡ଼ରୁ ଖାଇଯିବା, ଏ ଲୋକଙ୍କର ମାନସିକତା ନୁହଁ। ମୁଁ ଏଇ ମାଟିର ପୁଅ, ଏଇଠି ବଢ଼ିଛି, ଏଇଠୁ ରାଜନୀତି କରିକି ଉପରକୁ ଉଠିଛି। ଏଠିକାର ଲୋକମାନେ ଚାଷ କରନ୍ତି, ମାଟି ସାଙ୍ଗରେ ନିଜକୁ ଲୁହା ପଥର କରନ୍ତି, କିନ୍ତୁ ଏଠିକାର ଲୋକମାନଙ୍କର ଯେଉଁ ସ୍ୱର ଭାଇ କହୁଥିଲେ ଯେଉଁ ବୋରିଂ ପଏଣ୍ଟ ହେବା ପାଇଁ, ସେଇଠି ମୁଁ ଯେତେବେଳେ ପ୍ରଥମରୁ ରାଜନୀତି କଥାଟା କହିଥିଲି, କିଏ ଉଠେଇବ, ଯିଏ ଜନତାଙ୍କ ସ୍ୱର, କିଏ ଜନତାଙ୍କ ସ୍ୱର, ଜନପ୍ରତିନିଧି, ଜନପ୍ରତିନିଧି, ଜନପ୍ରତିନିଧି। ଏଠି ନବୀନ ବାବୁଙ୍କୁ ଆମେ ଦାୟୀ କରିପାରିବା ନାହିଁ, ଫାଇଭ୍ ଟି ସଚିବଙ୍କୁ ଦାୟୀ କରିପାରିବା ନାହିଁ, ଆପଣମାନଙ୍କ ଜାଗାରେ ନବୀନ ବାବୁଙ୍କ ଜାଗାରେ ଫାଇଭ୍ ଟି ସଚିବଙ୍କ ଜାଗାରେ ଦିଏ ଆପଣ ହିଁ ବସନ୍ତେ, ଆପଣ ବି ଲୋକଙ୍କ କଥା ବୁଝିବେ। ଏଠି ଯିଏ ଆମ କଥା ବୁଝିବ ସିଏ ଯାଇକି ନବୀନ ବାବୁଙ୍କ ଆଗରେ ଏକଥା କହିବା ଉଚିତ, ନାହିଁ ରେ ବାବୁ ପାହାଡ଼ ଚୋରି ଏକମାତ୍ର ଆମେ ଆଜ୍ଞା ଧର୍ମଶାଳାର ଶାନ୍ତି ବାବୁ, ଆମେ ଜାରକା ଛକୁ ଉଡ଼େଇବା, କୋତପୁର, ମିର୍ଜାପୁର, ପାଟପୁର, ଅରାବଳ, ଦେଓଦା, ସେଠିକାର ଲୋକମାନେ ଅଷ୍ଟମୀରେ ତାଙ୍କ ଭଉଣୀ ଘରକୁ ଭାର ନେଇକି ଯାଆନ୍ତି ନାହିଁ, ସେଠିକାର ଲୋକମାନେ ରଜ ଅଷ୍ଟମୀ କରନ୍ତି ନାହିଁ, ସେଠିକାର ଲୋକମାନେ ମାଂସ ଖାଆନ୍ତି ନାହିଁ। ଆମକୁ ଶିଖେଇ ଦିଆହେଇଛି, ତମେ ଖାଦାନକୁ ଯା, ତମ ପାହାଡ଼କୁ ତମେ ଚୋରି କର, ଟଙ୍କା ପାଞ୍ଚଶହ ମଜୁରୀ ନିଅ, ଆମେ ଗାଁ ଗାଁରେ ମଦ ଦୋକାନ ଖୋଲିଦେବୁ, ମଦ ପିଇକି ଘରେ ଆସିକି ସ୍ତ୍ରୀ କି ବାଡ଼ ଶୁଆ, ଭୋଟ ପୂର୍ବରୁ ପଇସା ନିଅ, ଚାଷବାସ କଲେ ମଣିଷ କାହିଁ ହେବ, ତିନି ଫସଲ। କେତେବେଳେ ଜନପ୍ରତିନିଧି ବସି ଲୋକଙ୍କ ଭିତରେ ଯାହା ନବୀନ ବାବୁଙ୍କ ସ୍ୱପ୍ନ, ଯାହା ବିଜୁ ବାବୁଙ୍କ ସ୍ୱପ୍ନ, ଗ୍ରାମାଭିମୁଖୀ ସ୍ୱପ୍ନ, ଯେ ଲୋକଙ୍କର ବାବୁରେ କମାଗଡ଼ ଚାଷୀଙ୍କ ମୌସମ ପଚରାଯିବ କ'ଣ ପ୍ରୋବ୍ଲେମ୍ ହେଉଛି, ନା ସାର୍ ଏଠି ପାଣି ନିଷ୍କାସନ ହେଉନାହିଁ, ମତଗୁଞ୍ଜର ନାଳରେ ପାଣି ନିଷ୍କାସନ ହେଇପାରୁନି, ବୁଡ଼ି ଯାଉଛି, ଫସଲ ଲୋପ ପାଇଯାଉଛି, ନାହିଁ ବାବୁ ଆମର ଏଠି ତିନି ଫସଲ କରିବା ପାଇଁ ଗୋଟେ ବୋରିଂ ପଏଣ୍ଟ ଦରକାର। ଏ କଥା ଯିଏ ସରକାର କାନରେ ପକେଇବ, ନବୀନ ବାବୁ କାନରେ ପକେଇବ, ସିଏ ବୁଝିଲେ ନାହିଁ, କାହିଁ ବୁଝିଲେ ନାହିଁ ପକେଇବ, ଯେଉଁ ଆସିବି ବାବୁ, ସିଏ ତ ପିଏସ୍ ମେମ୍ବର, ଇଏ ତ ଆମ ପାଖରେ ସରପଞ୍ଚ ଅଛନ୍ତି, ଏମାନେ ତ ତୃଣମୂଳ ସ୍ତରରୁ ଜନପ୍ରତିନିଧି, ଏମାନେ ତ ଆଗ ଭୋଟ ନେଲେ ତାପରେ ସିନା ବିଧାୟକ, ସରପଞ୍ଚଙ୍କର ସ୍ୱର ଆଜ୍ଞା ନବୀନ ବାବୁଙ୍କ ପର୍ଯ୍ୟନ୍ତ ଶୁଭିବା ସେତେ କଷ୍ଟ ହବ, ଶୁଭିବ ନାହିଁ ସରପଞ୍ଚଙ୍କ ସ୍ୱର। ପ୍ରକୃତ ପକ୍ଷରେ ଯାହା ସତୀଶ ବାବୁ କହୁଛନ୍ତି ଇଏ ଗୋଟିଏ କଥା ଭାଷଣରେ କହିବା ପାଇଁ ଭଲ, କିନ୍ତୁ ବିଜୁ ଜନତା ଦଳର ନେତା, ବିଜୁ ଜନତା ଦଳ ଛାମୁଆ କର୍ମୀ ମାନେ, ପାହାଡ଼ ପର୍ବତ ଦୁର୍ନୀତି ମାଫିଆ, ଏଙ୍କୁ ଛାଡ଼ିକି ଗୋଟିଏ ବି ମିନିଟ୍ ମାଛ ଭଳିଆ ପଦାରେ ରହିପାରିବେ ନାହିଁ। କାହିଁକି ଏମାନେ ତାଙ୍କଠୁ ଟଙ୍କା ଆଦାୟ କରୁଛନ୍ତି, ତାଙ୍କ ପଇସାରେ ରାଜନୀତି କରୁଛନ୍ତି, ତାଙ୍କ ପଇସାରେ ଜିତୁଛନ୍ତି ମଧ୍ୟ ଖଣି ଖାଦାନ। ଆଗେ ସତୀଶ ବାବୁ କହୁଥିଲେ, ବିଜୁ ଜନତା ଦଳ ମା ମାଟି କଥା କହୁଛି, ଆଜି ବିଜୁ ଜନତା ଦଳ କେବଳ ମାଟି, ମହରମ ବା ପଥର, ମାଙ୍କଡ଼ ଏକୁ ବିକିକି ଚଳୁଛି, ବାଲି ପୁରା ବାଲି, କେବଳ ଲଘୁ ଖଣିଜ ଦ୍ରବ୍ୟ, କେବଳ ଲଘୁ ଖଣିଜ ସମ୍ପଦ ଲୁଟ୍ କରି ଯାଜପୁର ଜିଲ୍ଲାର ପ୍ରତ୍ୟେକ ବିଧାୟକ, ଯାହା ପାଖରେ ଖଣ୍ଡିଏ ମୋଟର ସାଇକେଲ ନଥିଲା, ଆଜି କୋଟି କୋଟି ଟଙ୍କାର ଗାଡ଼ି ଚଢ଼ୁଛନ୍ତି। ଆପଣ ଦେଖନ୍ତୁ ଏ ଗାଁର ସାଧାରଣ ଲୋକର ଆର୍ଥିକ ଅବସ୍ଥା ଜମା ବିକାଶ ହେଇନି, କୌଣସି ଲୋକର ବିକାଶ ହେଇନି, ଯେଉଁ ଲୋକ ଚାଷ କରୁଥିଲା ତା ପୁଅ ଆଜି ଚାଷ କରୁଛି, କିନ୍ତୁ ବିଜୁ ଜନତା ଦଳର ଯିଏ କର୍ମୀ ସାଜିଥିଲା 20 ବର୍ଷ ପରେ ତା ପାଖରେ ଆଜି 10-15 ବଡ଼ ବଡ଼ ଲମ୍ବା ଗାଡ଼ି ଅଛି, ବଡ଼ ବଡ଼ କୋଠା ଅଛି, ଭୁବନେଶ୍ୱରରେ ବିଲ୍ଡିଂ ଅଛି, ଦିଲ୍ଲୀରେ ବିଲ୍ଡିଂ କରୁଛନ୍ତି, କେମିତି କରୁଛନ୍ତି? ଜନପ୍ରତିନିଧି ହିସାବରେ ଆପଣ ତ ଭୋଟ ପାଉଛନ୍ତି ଲୋକଙ୍କ ପାଖରୁ, ଆପଣ ତାଙ୍କର ଯେ ବେସିକ୍ ନିଡ୍ସ, ଯେଉଁ କଥା କହିଲେ ଚାଷ ଜମିକୁ ପାଣି, ପିଇବା ପାଇଁ ପାଣି କିଏ ଦେବ? ଆପଣ ତ କରେଇବେ ନା କାମ, କରୁଛନ୍ତି ଆପଣ? ଆମର ଯେଉଁ ପାଞ୍ଚ ପିଛିଲା ଯେଉଁ 5-10 ବର୍ଷ ହେଲା ଯେଉଁ ସରପଞ୍ଚ ଥିଲେ, ଆମର ବି ଗାଁ ଲୋକ ଯାଇଥିଲେ, ଏମ୍ଏଲ୍ଏଙ୍କୁ ଭେଟ କରିଥିଲେ, ଚେୟାରମ୍ୟାନ୍ଙ୍କୁ ଭେଟ କରିକି, ବିଡିଓଙ୍କୁ ଭେଟ କରିଥିଲେ, ଲାଷ୍ଟକୁ ଗାଡ଼ି କରିକି ବି ଡାଇରେକ୍ଟ ଭୁବନେଶ୍ୱର ବି ଯାଇଥିଲେ ପାଣି ପ୍ରୋଜେକ୍ଟ କରିବା ପାଇଁ। ପାଣି ପ୍ରୋଜେକ୍ଟ ପାଇଁ କଥା ଦେଉଛନ୍ତି, ଖାଲି ଇଣ୍ଡୁକାରୀ କରିବୁ କରିବୁ କହିକି ଏମିତି 15-20 ବର୍ଷ ହେଲା ବି ଜିତିଲେ। ଏ ଯେଉଁ ଆଜ୍ଞା କହୁଥିଲେ ତାଙ୍କ କଥା ବୁଝିବେ ଆପଣ? ହଁ ବୁଝିବୁ, ଆମେ ବି ଯେ କଥା ନେଇକି ଯାଇକି ସେ ଏମ୍ଏଲ୍ଏଙ୍କ କତିରେ, ଚେୟାରମ୍ୟାନ୍ ବିଡିଓଙ୍କ କତିରେ ଯାଇକି ବି କଥା ପକେଇବୁ। ଅଛନ୍ତି ଆପଣ? ହଁ ଆପଣ ବି ମାନୁଛନ୍ତି, ଯାହା କହୁଛନ୍ତି ସତ କହୁଛନ୍ତି? ହଁ ଆମେ ବି କଥା ହେଇଥିଲୁ ଯିବୁ ବୋଲି। ମୋତେ ବତାନ୍ତୁ, ଦାୟିତ୍ୱ କାହାର? ଆମେ ବିଧାୟକଙ୍କୁ ଦାୟୀ କରିବା ନା ଆପଣଙ୍କୁ ଆଗ ଦାୟୀ କରିବା? ହଁ ଯଦି ପ୍ରଥମ ଦାୟିତ୍ୱ ଆପଣଙ୍କର, ଜିତିଲେଣି କେତେ ଦିନ ହେଲାଣି, କେତେ ମାସ ହେଲାଣି? 4 ମାସ ହେଲାଣି। 4 ମାସ ଭିତରେ ଆପଣଙ୍କ ଦାୟିତ୍ୱ ଆପଣ ତୁଲେଇଛନ୍ତି, ଆପଣ କାହାକୁ କହିବା କଥା ଯାଇକି ଯେ ଏଇଟା ହବା କଥା ନିହାତି? ଆମ ଗାଁ ଭିତରେ ମିଟିଂ କରି ଆମେ ଆଲୋଚନା କରୁଛୁ, ସରପଞ୍ଚ ବି ନିଜେ ଥିଲେ, ଆମେ ଏ ବିଷୟରେ ଆଲୋଚନା କରିକି ଉଠା ଜଳସେଚନ ବିଷୟରେ କଥା ହେବୁ। କରିବେ ତାହେଲେ ଆପଣ? 4 ମାସ ହେଲା ହେଇଗଲାଣି, କିନ୍ତୁ 6 ମାସ ବେଳକୁ ଯେମିତି ହବ,
ଆଜ୍ଞା ସିଷ୍ଟମଟା ଆମେ ରାଜନୀତି ପ୍ରଥମ ପାଦ ଦେଇଛୁ, ହଁ ସିଷ୍ଟମଟା ଆମେ ଜାଣିଲେ ତାପରେ କୋଉଠି କ'ଣ ଯିବୁ? ଆପଣ ପ୍ରଥମେ ପାଦ ଦେଇ ଜାଣିସାରିଲେଣି ଯେ ଦୁର୍ନୀତି, ଯିଏ ରାଜଗାଦିରେ ବସିବ ସେ ଦୁର୍ନୀତି କରିବ, ତାହେଲେ ଏତେ କଥା କାହିଁ ଜାଣିପାରୁନି? ରାଜଗାଦିରେ ଖାଲି ଏକା ନୁହଁ, ରାଜଗାଦି ଠୁ ନଗେଇକି ଗଭର୍ଣ୍ଣମେଣ୍ଟ ସର୍ଭିସ ଠୁ ନଗେଇ ସାମ୍ବାଦିକ ନ୍ୟୁଜ ଚ୍ୟାନେଲ ସମେତ ସମସ୍ତେ ଦୁର୍ନୀତି କରୁଛନ୍ତି। କେବଳ ଯଦି ବା କହିନି ଜନସାଧାରଣ ସୁଧୁରିବେ ଟୋଟାଲି ହେଉଛି ଦୁର୍ନୀତି। ଆପଣ ସୁଧାରିବା କାମ ହେଉଛି ଆପଣଙ୍କର, ଆପଣ ସୁଧାରିବେ ଯେହେତୁ ସିଏ ଭୋଟ ଦେଇକି ଜନସାଧାରଣ ଯେପର୍ଯ୍ୟନ୍ତ ସୁଧୁରିନାହାନ୍ତି ଆପଣଙ୍କୁ ଭୋଟ ଦେଇକି ଆପଣ ସୁଧାରିବେ ଦିନ ଏମିତି ମୁଣ୍ଡ ବିକିବେ। ଠିକ୍ ଅଛି, ଆପଣଙ୍କୁ ସେ ଭୋଟ ଦେଇଛନ୍ତି ଆପଣ ସୁଧାରିବେ, ତାଙ୍କ ସମସ୍ୟା ସମାଧାନ କରିବେ। ଆପଣ ଆଜି କଥା ଦିଅନ୍ତୁ ଏ ମହାପଞ୍ଚାୟତରେ ଯେ 4 ମାସ ଗଲେ ଆମେ କରିପାରୁନୁ, ଆଉ 2 ମାସରେ ଆମେ କରିବୁ, 2 ମାସରେ ଆମେ ଚେଷ୍ଟା କରିବୁ, ସରପଞ୍ଚ ଉପର ମହଲରେ ପହଞ୍ଚିବୁ। ଆମେ ଆଉ କ'ଣ କରିପାରିବୁ କି? ଆମେ ସିଷ୍ଟମରେ ଚାଲିମୁ, ସିଷ୍ଟମରେ ଉପର ମହଲକୁ ଯିମୁ, ସିଷ୍ଟମରେ ତ ଚାଲିଲେ ହେବ ନାହିଁ। ଆଜ୍ଞା ଆମେ କୋଉଠୁ ଆଣି କରିପାରିବୁ? ଆପଣଙ୍କ ବ୍ୟବସ୍ଥା କ'ଣ ଅଛି ଆପଣ କୁହନ୍ତୁ। ଆମ ବ୍ୟବସ୍ଥା ଆମେ ବିଡିଓଙ୍କ କତିରେ ପହଞ୍ଚିବୁ, MLA ବିଧାୟକଙ୍କ କତିରେ ପହଞ୍ଚିବୁ, ଯଦି ନ କରନ୍ତି ସେମାନେ ସେ ଲୋକଙ୍କୁ ଆପଣ ଏକାଠି କରିବେ, କରିପାରିଲେ ଆମେ ଡାଇରେକ୍ଟ ପୁରା ବିଧାୟକ ଆଜି ପର୍ଯ୍ୟନ୍ତ କ'ଣ କରୁଛନ୍ତି? 3 ଦିନ ଥର ବିଧାୟକ ହେଲେଣି, ବିଧାୟକ ଆଜି ପର୍ଯ୍ୟନ୍ତ କ'ଣ କରୁଛନ୍ତି ଆପଣ କୁହନ୍ତୁ? ଆପଣ ତ BJDରୁ PS ମେମ୍ବର ଜିତିଛନ୍ତି, ବିଧାୟକ ଏଠି ଆଜ୍ଞା ଛାତ୍ର ସଂଗଠନ କରୁଛନ୍ତି, ମହିଳା ସଂଗଠନ କରୁଛନ୍ତି, ଗାର୍ଲସ ୱିଙ୍ଗ କରି ଗୋଟେ ଭାଣ୍ଡାମି କରୁଛନ୍ତି, ପିଲା ଛୁଆଙ୍କ ଭବିଷ୍ୟତ ଜୀବନ ନଷ୍ଟ କରୁଛନ୍ତି, କିନ୍ତୁ ସେ ଟଙ୍କାରେ ଗୋଟେ ଗାଁରେ ଆପଣଙ୍କର ପ୍ରତି ପଞ୍ଚାୟତ ହୋଇଛି, ଆପଣଙ୍କର ସାଧାରଣ ଜନତାଙ୍କ ପାଇଁ ଗୋଟେ ଶିବିର ଖୋଲା ହେଲାଣି କି? କାହାର ଇନ୍ଦିରା ଆବାସ ହେଉନି, କାହାର ଭତ୍ତା ହେଉନି, କାହାର କାଳିଆ ଯୋଜନା ପଇସା ଆସୁନି, ଏ ଗାଁରେ ପଞ୍ଚାୟତରେ ଟେଣ୍ଟ ମାରି ହୋଇଛନ୍ତି। ଆପଣ PS ମେମ୍ବର ହିସାବରେ କ'ଣ କରୁଛନ୍ତି କୁହନ୍ତୁ? ପ୍ରଥମ ଆପଣ ପୂର୍ବରୁ ବି ଯିଏ ଜିତିଥିଲା କ'ଣ କରୁଛନ୍ତି? ଆପଣଙ୍କର ଏହି ପଞ୍ଚାୟତରେ ବି ଯେ ଦୁଶାସନ ବାବୁ ବି ଥିଲେ, ଆପଣଙ୍କ ବ୍ଲକ ଚେୟାରମ୍ୟାନ୍ ଥିଲେ, ଆପଣଙ୍କ ପଞ୍ଚାୟତ କ'ଣ ଉନ୍ନତି ହେଇଛି ମୋତେ କୁହନ୍ତୁ? ଲୋକ କହିବେ, ଲୋକ ଆପଣ ଦୁର୍ନୀତି ଦୁର୍ନୀତିରେ ଆଜ୍ଞା ନମ୍ବର ୱାନ୍ ଶାସକ ଦଳ, ସେ ଭାଇ କେବଳ ଟଙ୍କା ଯାଉଛି ଆପଣଙ୍କ ଧର୍ମଶାଳାରେ ଆଜ୍ଞା, ପାହାଡ଼ ପର୍ବତଠୁ ଆରମ୍ଭ କରି ବାଲିଠୁ ଆରମ୍ଭ କରି ସବୁ ଟଙ୍କାରେ ଥାର୍ଡ ଫ୍ଲୋର ମ୍ୟାନେଜ୍ ହେଉଛି। ପଞ୍ଚାୟତ କ'ଣ ବିକାଶ ହେଇଛି ଆଜ୍ଞା କହିବେ, ନିଅନ୍ତୁ କ'ଣ ଆପଣଙ୍କ ଅଞ୍ଚଳର ସବୁ ବିକାଶ ହେଉଛି? ଏଇଠୁ କୋଟି ଟଙ୍କା ଯାଉଛି ବାହାର ବ୍ୟବସାୟ ସବୁ ନେଉଛନ୍ତି, ଦୁର୍ନୀତି ହେଉଛି କାହାକୁ ସହଯୋଗରେ ନାହିଁ? ନାଇଁ, PS ମେମ୍ବର ତ କହୁଛନ୍ତି ଦୁର୍ନୀତି ଯିଏ କ'ଣ? ଆଜ୍ଞା ଆପଣ ତ ସାନ ଭାଇ ହେବେ, ମୁଁ ବଡ଼ ଭାଇ, ଆଉ ଦୁର୍ନୀତି ହେଲା ମୋତେ 55 ବର୍ଷ, ଆପଣଙ୍କୁ କେତେ ବର୍ଷ? ମୋତେ 50 ହେଲାଣି ଆଜ୍ଞା, 50। ମୁଁ 55 ବର୍ଷ ଭିତରେ ଦେଖୁଛି କେହି କିଛି କରିବାର ନାହିଁ, ଆଚ୍ଛା ଖାଲି ଖାଇବାରେ ଚାଲିଛନ୍ତି, ସମସ୍ତେ ଦୁର୍ନୀତି କରୁଛନ୍ତି, କ'ଣ ପାଉଛ ସାର? ସାଧାରଣ ଲୋକଙ୍କର କିଛି ବିକାଶ ନାହିଁ ସାର, ମୋର କାଳିଆ ଯୋଜନା ଆସିଲା ମୋ ମୋବାଇଲ କି ମିସେସ ଆଜ୍ଞା, ଆପଣଙ୍କ ଫୋନକୁ 5,000 ଟଙ୍କା ଦିଆଗଲା, ଆପଣ ଟିକେ ଭଲ ଭାବରେ କୃଷି କ୍ଷେତ୍ର କରିବେ ଆସିଲା ସାର, ଏକାଉଣ୍ଟ ଦେଖିଲା ବେଳକୁ ମୋର ନାହିଁ, ମାନେ ମେସେଜ ଆସିଛି ଟଙ୍କା ଆସିଲା ନାହିଁ, ପଇସା ନାହିଁ ଆଜ୍ଞା, ଆଚ୍ଛା ଆଉ ମେସେଜ ଆସିଛି ପଇସା ନାହିଁ ଆଉ, ତାହେଲେ ଇଏ କେମିତି ଠକୁଛନ୍ତି ଜାଣିଛନ୍ତି? ଠିକ୍ ଠିକ୍ ଅଛି, ଆଉ କୁହନ୍ତୁ କୁହନ୍ତୁ ଆଜ୍ଞା, BJDଙ୍କ ପ୍ରତିନିଧି କହିପାରିବେ କି? ମାନେ ଏଥିରେ ଆମର MLA ହୁଅନ୍ତୁ କି MP ହୁଅନ୍ତୁ, ତାଙ୍କର ନେତାଙ୍କର କୌଣସି ହାତ ରହୁଛି ନା ନାହିଁ, ଏଇଟା କହିପାରିବେ? ସେଇଟା ପ୍ରଶ୍ନ ପଚାରୁଛନ୍ତି ଯେ ଯେଉଁ ଲୁଟ୍ ହେଉଛି ଏଥିରେ MLA ଆଉ MPଙ୍କର ହାତ ରହୁଛି ନା ନାହିଁ, ଏଇଆ ତ ଆଜ୍ଞା କୁହନ୍ତୁ, ରିପ୍ଲାଏ କରନ୍ତୁ। ଶୁଣନ୍ତୁ, ଆପଣ କ'ଣ ଦେଖିଛନ୍ତି MLAଙ୍କର ହାତ ଅଛି? ପ୍ରମାଣ ମୁଁ ଦେଇଦେବି, ପ୍ରମାଣ ଟିକେ ଦେଇଦେଲେ। ହଁ ମୁଁ କହୁଛି, ଆମର ବୁନ୍ଦାଦେଇପୁର ବାଲିଘାଟ 7.5 ବର୍ଷ ହେଲା ଲିଜ୍ ଥାଉ ନ ଥାଉ ଚାଲିଛି, ଆମେ RIଙ୍କ ପାଖକୁ ଗଲୁ, ଭୁଲ ତଥ୍ୟ 15 ଦିନ ମିଳିଲା ଆମକୁ, ତଥ୍ୟ ଠିକ୍ ମିଳିପାରିଲାନି, ଥାନାକୁ ଗଲାବେଳକୁ ଆମେ FIR ଦେଲା ବେଳକୁ IPC ଜାଣନ୍ତିନି, ମୋତେ ବାନ୍ଧିବେ କହିଲେ, ସେଠୁ ତହସିଲ ଗଲୁ, ତହସିଲରେ ଗଲାବେଳକୁ ସେଇ ବାଲି ମାପିଆ ପାହାଡ଼ ମାପିଆ ଯେ ସବୁ ଲୁଟ୍ କରୁଛନ୍ତି ତାଙ୍କୁ ଦେଖିଲୁ, ସେଠୁ ଆସିକି ଦେଖିଲା MLAଙ୍କ ପାଖରେ ତାଙ୍କର ଆଡ଼ା ରହୁଛି, ତାହେଲେ ଏଥିରେ MLA ଅଛନ୍ତି ନା ନାହିଁ ଏଥିରେ ଜଣାପଡ଼ୁଛି, ସମ୍ପୃକ୍ତି ଅଛି ନା ନାହିଁ ଏଇଟା ଆପଣ କୁହନ୍ତୁ। ଆପଣଙ୍କ ପୂର୍ବରୁ ଏ ବିଷୟରେ ଆଲୋଚନା ହେଇଛି, ମୋର ବନ୍ଧୁ ସମିତ ସଭ୍ୟ ଭାଇ ବି କହୁଥିଲେ ସବୁ ଲୋକଙ୍କର ଭୁଲ, ଲୋକ ଯେତେବେଳେ ଦିନକୁ ଦିନ ଅଧିକ ଭୋଟ ଦେବେ ଭ୍ରଷ୍ଟାଚାର ବି ମଧ୍ୟ ବ୍ୟାପି ଯିବ, ଯେତେବେଳେ ଆବସୋଲ୍ୟୁଟଲି ପାୱାର ଆବସୋଲ୍ୟୁଟଲି କରପ୍ଟ ଏକଥା ବି କିଛି ଲୋକ କହୁଛନ୍ତି, କିନ୍ତୁ ଭାଗ୍ୟ ଭଲ ଧର୍ମଶାଳାରେ କାହାକୁ ଭଲ ପାଇକି ନୁହଁ, ପଞ୍ଚାୟତ ନିର୍ବାଚନରେ ଭ୍ରଷ୍ଟାଚାର ବିରୁଦ୍ଧରେ ଲୋକ ଭୋଟ ଦେଇଛନ୍ତି, ଏବଂ ଯାହାକୁ ଆପଣ ଟାର୍ଗେଟ କରୁଛନ୍ତି ତାଙ୍କ ସପକ୍ଷରେ ଜନମତ ହ୍ରାସ ହୋଇଛି, ପ୍ରଥମ କରି ଧର୍ମଶାଳାରେ କାହାକୁ ଭଲ ପାଇ ଗାଇନି ଲୋକ, ଆପଣଙ୍କ ପରି ଲୋକମାନେ ଯେତେବେଳେ ବ୍ୟବସ୍ଥା ନେଇକି ଅନ୍ଧ ହୋଇଛନ୍ତି, ସେ ବ୍ୟବସ୍ଥା କରିଛି ମାନେ ଏଭଳି ମତ ଦେଇଛନ୍ତି। ଆଗାମୀ ଦିନରେ ନବୀନ ବାବୁ ଠିକଣା ପଦକ୍ଷେପ ନେବେ, ଆପଣ ସମୟକୁ ଅପେକ୍ଷା କରନ୍ତୁ, ବହୁତ ବଡ଼ ବଡ଼ ହସ୍ତି ବଦ୍ଧ ହୋଇଛନ୍ତି। ନଦୀରେ ବଢି ଆସିଗଲେ ବନ୍ଧ ଭାଙ୍ଗିଲା ପରେ ନେବେ ନା ତା ପୂର୍ବରୁ ନେବେ? ରାଜସ୍ୱଟା ମୁଁ ସମ୍ମାନ ଦଉଛି, ନାଇଁ ନାଇଁ ରାଜସ୍ୱଟା କାହାର, ରାଜସ୍ୱ ଦେବସ୍ୱ ବ୍ରହ୍ମସ୍ୱ ଯିଏ ଖାଇଛି ଧର୍ମସ୍ୱରେ ଆଡମିନିଷ୍ଟ୍ରେସନ ଯିଏ ଅଛନ୍ତି ସିଏ ଦାୟିତ୍ୱ ନେବେ କି? ନହେଲେ ଆମକୁ ଆମେ ଦାୟିତ୍ୱ ନେଇଛୁ, ଆସୁଛନ୍ତି ମୋତେ ଗୋଟେ ଦିନ ଟାଇମ ଦିଅନ୍ତୁ, ସେ ତହସିଲଦାର ବି ଏଠି ରହିବେନି, ଆମକୁ ସେତିକି ପାୱାର ଦିଅନ୍ତୁ। କଥା ଏଭଳି ଜନ ଆନ୍ଦୋଳନ ହବା ଦରକାର, ଶୁଣନ୍ତୁ ନାଇଁ ଗୋଟେ କଥା ଶୁଣନ୍ତୁ, ବିଜେଡି ଦଳରେ ଥାଇ ଉଠିଛି ବୁନ୍ଦା ଦେଇପୁର ବାଲିଘାଟ ବନ୍ଦ ହେଲା, ପଳେଇଲା 64 ପଡ଼ା ଇଲିଗାଲ, ସେଠି ବନ୍ଦ ହେଲା ଜେନାପୁର କଲଣ, ଆପଣମାନେ କ'ଣ କଲେ ସେ କଥା ବି ଜାଣିଛୁ ଆମେ, ତେଣୁ ବ୍ୟବସ୍ଥାକୁ ବାଟକୁ ଆଣନ୍ତୁ। ଆପଣମାନେ ଭାସିଯିବୁ ସେଟା ଦାୟିତ୍ୱ କାହାର? ଆପଣମାନେ ଗଣତନ୍ତ୍ରର ଈଶ୍ୱର, ଆପଣମାନେ ଗଣତନ୍ତ୍ରକୁ ରକ୍ଷା କରିବେ,
ଯେତିକି ମତ ଦେଉଛନ୍ତି ପ୍ରତିକ୍ରିୟା ଦେଉଛନ୍ତି ଆଜି ଅର୍ଗସର ମହାମଞ୍ଚରେ ସେ ପ୍ରତିକ୍ରିୟା ଆପଣଙ୍କର ସାଧାରଣ ଜୀବନ ବ୍ୟବସ୍ଥାରେ ରହିବା ଉଚିତ ସାର୍ ଆପଣ ଯୋଉଟା କହିଲେ ଈଶ୍ୱର ଭସ୍ମାସୁର ଗଡ଼ିଲେ ଶିବ ବି ଦୌଡ଼ୁଥିଲେ ଆମେ ବର୍ତ୍ତମାନ ଦୌଡ଼ୁଛୁ ସାଧାରଣ ଜନତାଙ୍କର ଇଜ୍ଜତ ନାହିଁ ଗୋଟେ ଗୋଟିଏ ବର୍ଷର ଷ୍ଟାଟିଷ୍ଟିକ୍ସ ଆପଣ ନିଅନ୍ତୁ ଯେ କେତେ ରାସ୍ତା କାମ କିମ୍ବା ପୋର୍ଟ କାମ କିମ୍ବା ଏନି କାମରେ ଯେଉଁଥିରେ ଲଘୁ ଖଣିଜ ଦ୍ରବ୍ୟ ବ୍ୟବହାର ହେଉଛି କେତେ ଆକଳନ ଆସିଯିବ ଆପଣଙ୍କ ପାଖକୁ ଏବଂ କେତେ କ୍ୟୁବିକ୍ ମିଟର ଲିଜ୍ ହେଲା ସେଇଟା ବି ଆସିଯିବ କିନ୍ତୁ ଏ ଯେଉଁ ଲୁଟ୍ଟା ହେଉଛି ଏଟା କେହି ଖାଇଯାଉନାହାନ୍ତି ନା ଏଟା ତ ସରକାରୀ ବ୍ୟବସ୍ଥା ଭିତରେ କେଉଁଠି ନା କେଉଁଠି ବ୍ୟବହାର ହେଉଛି ତାମାନେ ସରକାରୀ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ଭାବରେ ଏହା ଏକ ବ୍ୟବସ୍ଥିତ ଚୋରି ଏହା ପ୍ରମାଣିତ ହେବ ଏହାକୁ ନେଇକି ଆପଣ ଗୋଟେ ମହାବିତର୍କ ସୃଷ୍ଟି କରନ୍ତୁ ଯେ କାମ ହେଉଛି କେତେ ଲିଜ୍ ହେଉଛି କେତେ ଏକ୍ସେସ୍ କହିଲେ ମାନ ସବୁ ମୁଁ ସେ କଥାକୁ ଆଗରୁ କହିଛି ଯେ ମାଇନିଂ ପ୍ଲାନ୍ ମୁଁ ଆଜି ଡେଟ୍ରେ କହୁଛି 6-4-10 କ୍ୱାରିର ମାଇନିଂ ପ୍ଲାନ୍ ଅଛି କିନ୍ତୁ ଆମ ପାଖରେ ଆଜି ଡେଟ୍ରେ 113 କ୍ରସର CTO ଅଛି ଏବଂ ତା ଭିତରେ ମେଗା କ୍ରସର ହେଉଛି 102 ଯେ ଆଜି ଯେଉଁ ତହସିଲଦାର ଅଛନ୍ତି କିମ୍ବା ଯେଉଁ ଦାୟିତ୍ୱରେ ଯେଉଁମାନେ ପୋଲିସ ହୁଅନ୍ତୁ କି ତହସିଲଦାର ହୁଅନ୍ତୁ କି ଯେଉଁମାନେ ଅନ୍ୟ RI ଠାରୁ ତହସିଲଦାର ପର୍ଯ୍ୟନ୍ତ ଯେଉଁମାନେ ଦାୟିତ୍ୱରେ ଅଛନ୍ତି କି ଜିଲ୍ଲା ପ୍ରଶାସନ ମଧ୍ୟ ଅଛି ତେଣୁ ମୋର କହିବା କଥା ଧର୍ମଶାଳା ଯେଉଁ ବ୍ୟବସ୍ଥିତ ଚୋରି ହେଉଛି 10 ତହସିଲଦାର 10 RI 6 ସବ୍କଲେକ୍ଟର ଏମାନଙ୍କ ଭିତରେ ଆକ୍ସନ ହେବା କଥା ହେଇଛି କ'ଣ ଜିଏ ଡିପାର୍ଟମେଣ୍ଟରେ ପଡ଼ିଛି ତାକୁ ସେଇ ନବୀନ ବାବୁ ସେଇ ପାଣ୍ଡିଆନ ଚାପିକି ରଖିଛନ୍ତି ହେବ କେତେବେଳେ ଯଦି ଗୋଟେ ଅଧିକାରୀ ଏପର୍ଯ୍ୟନ୍ତ ଆକ୍ସନ ହେଇଥାନ୍ତା ତାହେଲେ ହୁଏତ ଆଜି ଏଭଳି ଚୋରି ହଉନଥାନ୍ତା ଏଭଳି କଥା କହିବାକୁ ଆକ୍ସନ ହବ ନାହିଁ ସରପଞ୍ଚ ବାବୁ ଆଉ ସମୟ ସରିଛି ଯେ ଆକ୍ସନ ପାଇଁ ସୁପାରିଶ ହେଉଛି ଆକ୍ସନ କାହିଁକି ହଉନି ଆପଣ ତ ଏବେ ଜନପ୍ରତିନିଧି ହେଇଛନ୍ତି ଆପଣ କ'ଣ ଭାବୁଛନ୍ତି ଆପଣ ଯେତେବେଳେ ଏ ରାଜନୀତିକୁ ଆସିଲେ ଆପଣ ଜାଣିଥିବେ ଜଣେ PS ମେମ୍ବର ଆପଣ କହୁଛନ୍ତି ଯେ ଯିଏ ଶାସନ ଗାଦିକୁ ଯିବ ସେ ଦୁର୍ନୀତି କରିବ ଆପଣଙ୍କ ଦୁର୍ନୀତି କରିବା ପାଇଁ ଆସିଛନ୍ତି ନାଇଁ ଆଉ କ'ଣ କରିବା ପାଇଁ ଆସିଛନ୍ତି କ'ଣ ଶପଥ ନେଇ ଆସିଛନ୍ତି ଯିଏ କରିଛନ୍ତି ଆଉ ବି ଆମେ ଯେଉଁ ଜନସାଧାରଣ ଆମର ଯେଉଁ ଆମ ପଞ୍ଚାୟତରେ ଯେଉଁ ଅଛନ୍ତି ଯେଉଁ 2025 ଭୋଟ୍ ଦେଇଛନ୍ତି ଓଡ଼ିଆ ସମସ୍ତେ ଆମର ସମସ୍ତଙ୍କର ଭଲ ସୁଖ ଦୁଃଖରେ ସାଥୀ ହେଇ ସୁଖ ଦୁଃଖରେ ଆପଣ ସାଥୀ ହେବେ ସାଥୀ ହେଇ ଦୁର୍ନୀତି କରିବେ ନାହିଁ ନାଇଁ ସୁଖ ଦୁଃଖରେ ସାଥୀ ହେଇ ଦୁର୍ନୀତି କରିବେ ଏ ଯେଉଁ ଧାରଣା ଅଛି ତାକୁ ଆପଣ ଦୂର କରିବେ ଠିକ୍ ଦୂର କରିବି ତ ଠିକ୍ ଅଛି ଆପଣଙ୍କ ଲାଷ୍ଟ କମେଣ୍ଟ ଆମେ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛୁ ଯାହା ଏଠି ସର୍ବସର୍ବ ବାବୁ କହୁଥିଲେ ଡଙ୍କାରୀରେ 10 ତହସିଲଦାର 10 RI 6 ସବ୍କଲେକ୍ଟର ଏମାନଙ୍କ ବିରୁଦ୍ଧରେ ଆକ୍ସନ ପାଇଁ କୁହାଯାଇଛି ଦେଖନ୍ତୁ ଡଙ୍କାରୀର ଯେଉଁ ମାଫିଆ ଯାହାଙ୍କ ବିରୁଦ୍ଧରେ 68 କୋଟି ଟଙ୍କା ଫାଇନ୍ ଆଦାୟ କରିବା ପାଇଁ ନୋଟିସ୍ ହେଇଥିଲା ସିଏ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମଞ୍ଚରେ ବସନ୍ତି ଆଚ୍ଛା ଏକଥା ଜାଣି ରଖିବା ଦରକାର ସିଏ ଜଣେ BJDର ଜିଲ୍ଲା ପରିଷଦ ସିଏ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମଞ୍ଚରେ ବସନ୍ତି ସେ ଏଠି ସାଧାରଣ ଲୋକ କହୁଥିଲେ ଆମେ ଯେଉଁ ବାଲି ମାଫିଆକୁ ଏଠି ଗୋଡ଼ଉଛୁ ବିତାଡ଼ିତ କରୁଛୁ ସିଏ ବିଧାୟକ ସାଙ୍ଗରେ ବସୁଛନ୍ତି ଏଠିକାର ମାଫିଆ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମଞ୍ଚରେ ବସନ୍ତି ଯାହାର ପ୍ରତିଫଳନ ସାଧାରଣ ଜନତା ଏଠି ମରୁଛି ଠିକ୍ ସାଧାରଣ ଜନତା ହଇରାଣ ହେଉଛି ଲାଷ୍ଟ କମେଣ୍ଟ ସତୀଶ ବାବୁ କହିଲେ ଗୋଟେ ଉଦାହରଣ ଯାହା ନାଁରେ ଅଭିଯୋଗ ସିଏ ବସୁଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଧରନ୍ତୁ ଏ ସରକାର ଏଭଳି ବଡ଼ ବଡ଼ ଭ୍ରଷ୍ଟାଚାର ପ୍ରସଙ୍ଗରେ ନବୀନ ବାବୁ ବହୁତ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ଏବଂ ଧର୍ମଶାଳାରେ ଯେଉଁ ମହାଦୁର୍ନୀତି ୟା ଉପରେ ମାଷ୍ଟର ଷ୍ଟ୍ରୋକ୍ ହବ ବିରୋଧୀ ଦଳ ମାଷ୍ଟର ଷ୍ଟ୍ରୋକ୍ ହବ ବିରୋଧୀ ଦଳର ପାଟି ଚୁପ୍ ହବ ସମୟକୁ ଅପେକ୍ଷା କରନ୍ତୁ ସବୁ କଥା ସାଙ୍ଗେ ସାଙ୍ଗେ ହେଇଯାଏ ନାହିଁ କିନ୍ତୁ ମୋର ବିନୀତ ଅନୁରୋଧ ଆପଣଙ୍କ ଚ୍ୟାନେଲ ଜରିଆରେ ଯେଉଁମାନେ ଆୟ ବ୍ୟବହୃତ ସମ୍ପତ୍ତି ଏ ବାଟରେ କମେଇଛନ୍ତି ସେମାନଙ୍କୁ କାହିଁକି କନେକ୍ଟ କରାଯାଉନି ଇଡି ଇନକ୍ୱାରି ପରିସରକୁ ଅଣାଯାଉ କାହିଁକି ହଉନି କାହିଁକି ହଉନି ଆତିଆରେ କିଛି ତଥ୍ୟ ଆପଣ ମାଗିଛନ୍ତି ଶୁଣନ୍ତୁ 3800 କୋଟି ଟଙ୍କା ବ୍ୟୟବରାଦ ଯେଉଁ ପ୍ରକଳ୍ପ ପାଇଁ ବ୍ୟୟବରାଦ ହେଇସାରିଛି ଏବଂ ବାରମ୍ବାର କେନ୍ଦ୍ର ସରକାର ରାଜ୍ୟର ଯିଏ ମୁଖ୍ୟ ଶାସନ ସଚିବ ଅଛନ୍ତି ତାଙ୍କୁ ପତ୍ର ଲେଖିଛନ୍ତି ବର୍ତ୍ତମାନ ଧର୍ମଶାଳାର ରାଜନୈତିକ ଇଚ୍ଛାଶକ୍ତି ଏବଂ ପ୍ରଶାସନିକ ଅବହେଳା ପାଇଁ ଜମି ନ ଦେଉଥିବାରୁ କଣ୍ଟ୍ରାକ୍ଟର ISPRL କଣ୍ଟ୍ରାକ୍ଟର ନିଯୁକ୍ତି ସରିଛି ଏ ପ୍ରକଳ୍ପ ପାଇଁ ପ୍ରଶାସନିକ ଆନ୍ତରିକତାର ଅଭାବ ରହିଛି ଏବଂ ରାଜନୈତିକ ଅଭାବ ଇଚ୍ଛାଶକ୍ତିର ଅଭାବ ପାଇଁ ଆଜି ଏ ପ୍ରକଳ୍ପ ଠିକ୍ ଅଛି ଆମେ ସାରିବା ଯେଉଁ କଥା ଆପଣ କହିଲେ ସତୀଶ ବାବୁ ଗୁରୁତ୍ୱପୂର୍ଣ୍ଣ କଥାଟି ଆପଣ କହିଛନ୍ତି ଯେ କେନ୍ଦ୍ର ବଜେଟ୍ରେ ବ୍ୟୟବରାଦ କଲା ଡଙ୍କାରୀରେ ତୈଳ ଡିପୋ ହେବା ପାଇଁ କିନ୍ତୁ ଏଇଠି କେଉଁଠି କିଏ ଅଟକେଇଛି କିଏ ଅନ୍ତରାୟ ସାଜୁଛି ପ୍ରଶାସନିକ ଅଧିକାରୀ ନା ରାଜନେତା ତାର ଜବାବ ତ ସରକାର ଦେବେ କିନ୍ତୁ ଲୋକଙ୍କ ଯେଉଁ ସମସ୍ୟା ଅଛି ଏଠି ଚାଷ ଜମିକୁ ପାଣି ଯାଉନାହିଁ ଲୋକେ ରୋଗରେ ପଡ଼ୁଛନ୍ତି 40 କୋଟି ଟଙ୍କା ଏଠି ବେଆଇନ ଭାବରେ ହରିଲୁଟ୍ ହେଉଛି କିନ୍ତୁ ଲୋକଙ୍କର ବିକାଶ ହେଉନାହିଁ ଏଇ ମହାପଞ୍ଚାୟତରେ ଲୋକମାନେ ସେମାନଙ୍କର ଅଭିଯୋଗ ରଖିଲେ ଏବଂ ଯେଉଁ ଲୁଟ୍ ହେଉଛି ସରକାରୀ ପ୍ରୋତ୍ସାହନରେ ଲୁଟ୍ ହେଉଥିବାର ଅଭିଯୋଗ ଆସୁଛି RI ତହସିଲଦାର ସବ୍କଲେକ୍ଟର ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ହେଉଛି କିନ୍ତୁ ଫାଇଲ୍ ନାଲି ଫିତା ତଳେ ଚାପି ହୋଇଯାଉଛି କିଏ ଚାପିଛି ତା'ର ଜବାବ ସରକାର ଦେବେ ସମୟ ସରିଛି ମହାପଞ୍ଚାୟତକୁ ଏଇଠି ରଖିବା ନମସ୍କାର